ମୁଁ ଜଣାଇବାକୁ ଚାହିଁବି ଆମ ଶ୍ରୋତା ବନ୍ଧୁମାନଙ୍କୁ, December 14, 1992 ଭୁବନେଶ୍ୱର ଓଡ଼ିଶାରେ ଜନ୍ମ ନେଇଥିଲେ ସୁଜିତ ଲେଙ୍କା। ସ୍ୱପ୍ନ ଥିଲା କି କ୍ରିକେଟ ଖେଳିବାର, ଆଉ ସ୍ୱପ୍ନଟାକୁ ସାକାର କରିଛନ୍ତି ଆଜିର ଡେଟ୍ରେ। ଯେତେବେଳେ ଦେଖିବା ଓଡ଼ିଶା ପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ 2013 ତାଙ୍କର ପ୍ରଥମ ଡେବ୍ୟୁ ହେଇଥିଲା ଫାର୍ଷ୍ଟ କ୍ଲାସରେ। ଆଉ ଯଦି ଆମେ ଲିଷ୍ଟ ଇଏ ବିଜୟ ହଜାର ଟ୍ରଫି ଦେଖିବା, ତାହେଲେ February 22, 2012 ଡେବ୍ୟୁ କରିଥିଲେ ସୁଜିତ ଭାଇ। T20 ବହୁତ କମ୍ ସମୟ ଖେଳିଛନ୍ତି, କିନ୍ତୁ ସେଠି ବି ଡେବ୍ୟୁ ହେଇଥିଲା 2014 ଆଜି ବି ଭାଇଙ୍କି ମନେ ଥିବ। ଦେନ୍ ଆ ଉପରେ ଆମେ ଚର୍ଚ୍ଚା କରିବୁ। ପ୍ରଥମେ ଆମେ ପଚାରିବାକୁ ଚାହିଁବୁ କି ଆପଣ କେମିତି ଅଛନ୍ତି, ଆଉ ଏବେ ଏବେ କଳାହାଣ୍ଡି କପ୍ ଚାଲୁଥିଲା, ଆପଣ ସେଠି ବହୁତ ଭଲ ପ୍ରଦର୍ଶନ ଦେଖାଇଥିଲେ, ଆଜ୍ ଏ କ୍ୟାପ୍ଟେନ୍ ଆପଣ ଲିଡ୍ କରୁଥିଲେ, ତ ଏବେକାର ସମୟ କିଛି ସମୟ ଧରି ଆପଣଙ୍କର ଖେଳ ଜୀବନ କେମିତି ଚାଲିଛି? ଫାର୍ଷ୍ଟ ଅଫ୍ ଅଲ୍ ଥ୍ୟାଙ୍କ ୟୁ ସୋ ମଚ୍ ତମ ସୋକ୍ ମତେ ଇନଭାଇଟ୍ କରିଥିବାରୁ ବୁଦ୍ଧଦେବ, ଆଉ ଇଟ୍ସ ମାଇ ଅନର କି ତମ ସୋ କୁ ଆସିଲି, ଯୋଉଠିକି ଆମର ନିରଞ୍ଜନ ବେହେରା, ବିପ୍ଳବ ସାମନ୍ତରାୟ ଭଳି ବଡ ବଡ ସେଲିବ୍ରିଟି ବି ଆସିସାରିଛନ୍ତି ତମ ସୋ କୁ। ଆଜ୍ଞା, ଆଉ ଆଉ ଏବେକା କଥା କହିବି, କରେଣ୍ଟ କରେଣ୍ଟ କଥା କହିବି, ରାଇଟ୍ ନାଓ ଏବେ କଳାହାଣ୍ଡି କପ୍ ଚାଲିଛି, ଯୋଉଟାକି ଆମ ଓଡ଼ିଶାରେ ସବୁଠୁ ବହୁତ ବଡ ଟୁର୍ଣ୍ଣାମେଣ୍ଟ, ସିନିୟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ। ଓଭରଅଲ ଏବେ ୱାନ୍ ଡେ ଫର୍ମାଟ ଟା ସରିଛି, 30th ଷ୍ଟାର୍ଟ ହଉଛି T20 ଫର୍ମାଟ। ଆଜ୍ଞା, ତ ମୁଁ ଇଷ୍ଟ କୋଷ୍ଟ ରେଲୱେ ଯେହେତୁ ସର୍ଭିସ କରିଛି, ମୁଁ ଆମ ରେଲୱେ ଟିମ୍ ରୁ ଲିଡ୍ କରୁଛି, ତ ବହୁତ ହି ଭଲ ପରଫର୍ମାନ୍ସ ଅଛି ଟିଲ୍ ନାଓ। ତ ଓଭରଅଲ ଦେଖିବା T20ରେ କଣ ହଉଛି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମୁଁ ଗୋଟେ ସାଇରୀ କହିବାକୁ ଚାହିଁବି, ଯୋଉଟିକ କାଲି ରାତିରେ ମୁଁ ଭାବିଥିଲି। ନିଶ୍ଚିତ ଭାବରେ ଏମିତି କୁହନ୍ତି କି ଭାଇ, କି ତକଦୀର କେ ଧାଗେ କୁ ତୋଡ଼ନା ହେ ମୁସ୍କିଲ, କି ତକଦୀର କେ ଧାଗେ କୁ ତୋଡ଼ନା ହେ ମୁସ୍କିଲ, ଲେକିନ ହାତ କି ଲକୀରୋ କୁ କାହାନୀ ପେ ବଦଲ ଦେନା, ଜନାବ କା ନାମ ହେ ଶାନଦାର ସୁଜିତ ଲେଙ୍କା। ଆପଣ ଯୋ ସୋଚା ଥା ଉସକୋ ଆପଣେ ଆପଣା ପ୍ଲାନ ବନା ଲିଆ ଥା, ଜିସକେ ବଜା ସେ ଦର ବା ଦର ଆପ ଆଗେ କି ତରଫ ବଢ଼ତେ ଗଏ, ଔର ହର କୋଇ ଖିଲାଡି କା ଜୋ ରିଅଲ କ୍ରିକେଟ ଖେଲତେ ହୈ ଉନକା କୋସିସ ଏ ରହିତା କି ହମ ଜରୁର ଓ ଫାର୍ଷ୍ଟ କ୍ଲାସ ଲେବଲ ତକ ପହଞ୍ଚ ଯାଏ, ଆର ୱହାଁ ପେ ଅଚ୍ଛି ପରଫର୍ମାନ୍ସ ମିଲେଗା, ତୋ IPL ପେ ଚାନ୍ସ ମିଲ ସକତା ହୈ, ଇଣ୍ଡିଆନ ଟିମ୍ ପେ ଆପକେ ଲିଏ ରାସ୍ତା ଖୁଲ ଜାତା ହୈ। ଲେକିନ ଏକ ଚିଜ ଜୋ ସବାଲ ରହି ହୈ ଅଭି ତକ, କି ସୁଜିତ ଲେଙ୍କା କୁ ଆମେ ଯେତିକିଟା ଦେଖିଛେ ୱିକେଟ କିପର ଭାବରେ ଆପଣ ବହୁତ ଫେମସ ଅଛନ୍ତି, ଆଜି ଆପଣଙ୍କୁ କୁହାଯାଏ କି ଓଡ଼ିଶାର ବ୍ରାଡ ହାଡିନ, ଆପଣ ବହୁତ ଭଲ ଭାବରେ ୱିକେଟ କିପିଂ କରିଥାନ୍ତି, ଡ୍ରାଇଭ ହଉ ଷ୍ଟମ୍ପିଂ ହଉ ବ୍ୟାଟିଂରେ ବି ଆପଣଙ୍କ କ୍ଲାସ ରହିଛି। ନିଶ୍ଚିତ ଭାବରେ ଆମେ ଆସିବା ପ୍ରଥମ ଡେବ୍ୟୁ ମ୍ୟାଚ ଉପରକୁ। ଆପଣ ଯେତେବେଳେ ପ୍ରଥମ ଡେବ୍ୟୁ ମ୍ୟାଚ କରିଥିଲେ ମୁମ୍ବାଇ ଏଗନେଷ୍ଟରେ, ଆଉ ମୁମ୍ବାଇ ରଣଜୀର ସବୁଠାରୁ ସକ୍ସେସଫୁଲ ଟିମ୍, ଏମିତି ଗୋଟେ ଷ୍ଟ୍ରଙ୍ଗ ଟିମ୍ ସାମ୍ନାରେ ଆପଣ ଯେତେବେଳେ ଡେବ୍ୟୁ କରିଥିଲେ, ସେ ପ୍ରଥମ ମ୍ୟାଚର କାହାଣୀ ଆଉ ତାର ଅନୁଭୂତି, ତା ପୂର୍ବ ଦିନର ରାତିର କାହାଣୀ କେମିତି ଆପଣ ଫିଲ୍ କରିଥିଲେ? 2013-14 ସିଜନ ରଣଜୀ ଟ୍ରଫି ଡେବ୍ୟୁ ହେଇଥିଲା ଆମର ୱାଙ୍କଡେ ଷ୍ଟାଡିୟମ ମୁମ୍ବାଇ ଏଗେନଷ୍ଟ। ତ ମୁଁ ତା ପୂର୍ବରୁ Under-25ରେ ତ ଯାହା ବି ପରଫର୍ମାନ୍ସ ଥିଲା, ମୋର ପରଫର୍ମାନ୍ସ ବହୁତ ଭଲ ଥିଲା, ତ ତା ବେସ୍ରେ ମୁଁ ରଣଜୀ ଟ୍ରଫି ଟିମ୍କୁ ଆସିଲି। ତ ତା ପୂର୍ବ ମ୍ୟାଚ୍ ଆମର ଥିଲା ଦିଲ୍ଲୀ ଏଗେନଷ୍ଟରେ ସମ୍ବଲପୁରରେ, ବଟ୍ ସେ ମ୍ୟାଚ୍ ମୁଁ ଖେଳୁ ନଥିଲି, ଏକ୍ସଟ୍ରା ଥିଲି, ଆଉ ନେକ୍ସଟ ମ୍ୟାଚ୍ ମତେ ମୁମ୍ବାଇ ସହିତ ଖେଳିବାର ଚାନ୍ସ ମିଳିଲା, କୋଚ୍ ଥିଲେ ଦେବାଶିଷ ମହାନ୍ତି। ଆଜ୍ଞା, ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ମ୍ୟାଚ୍ ଖେଳିବା ପାଇଁ, କାରଣ ଯେହେତୁ ମୁଁ Under-25ରେ ଯେହେତୁ ଭଲ କରିକି ଆସିଛି, ତ ମୋ ପାଇଁ ଗୋଟେ ବେଷ୍ଟ ପ୍ରୁଭ କରିବା ପାଇଁ, ବଟ୍ ତାଙ୍କର ଟିମ୍ ଫୁଲ୍ ସାଇଡ୍ ମୁମ୍ବାଇ ସାଇଡ୍ ଥିଲା, ୱାସିମ ଜାଫର ଥିଲେ ଯିଏକି କରେଣ୍ଟ କୋଚ୍ ଅଛନ୍ତି ଓଡ଼ିଶା ଟିମ୍ ର, ଆଉ ଶାର୍ଦ୍ଦୁଲ ଠାକୁର, ତ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା, ମାନେ ଆଜ୍ ଏ ୟଙ୍ଗ ମତେ ଭଲ ଏକ୍ସପିରିଏନ୍ସ ସେଠୁ ଗୋଟେ ମିଳିଲା। ଅନଫର୍ଚୁନେଟଲି ମୁଁ ସେଠି ଡକ୍ରେ ଆଉଟ ହେଇଥିଲି, ଜିରୋରେ ଶାର୍ଦ୍ଦୁଲ ଠାକୁରଙ୍କୁ ଆଉଟ ହେଇଥିଲି। ଆଜ୍ଞା, କିନ୍ତୁ ସର୍ବପ୍ରଥମେ ଆମେ ଟିକେ ପଛକୁ ଚାଲିଯିବା, ଆପଣଙ୍କ ଲାଇଫର କ୍ରିକେଟ ଲାଇଫ କୋଉଠୁ ଆରମ୍ଭ ହେଲା, କୋଉ ସମୟରେ ଆପଣ ଭାବିଲେ କି ନାଇଁ ମତେ କ୍ରିକେଟକୁ ହିଁ ଚୁଜ୍ କରିବାର ଅଛି, କ୍ରିକେଟରେ ହିଁ ଲାଇଫ ବନେଇବାର ଅଛି, କୋଉ ସମୟରେ ପଢୁଥିବା ସମୟରେ, ସ୍କୁଲ ସମୟରେ ୟା ଫିର୍ ସ୍କୁଲ ପରେ, କୋଉ ସମୟରେ ଆପଣଙ୍କୁ ସେ କ୍ରିକେଟର ଭୂତ ଆପଣଙ୍କ ମାଇଣ୍ଡରେ ପଶିଲା, ଦେନ୍ ଆପଣ କଷ୍ଟ କରିଚାଲିଲେ ପୁଣି ସଫଳତା ଆପଣ ହାସିଲ କରିଚାଲିଲେ, ତ ସେ ପ୍ରଥମ ଫେସ୍ ଆପଣଙ୍କ ଲାଇଫର ସେଟା ଆମ ଶ୍ରୋତା ବନ୍ଧୁମାନଙ୍କୁ ଜଣାଇବେ। ଦେଖନ୍ତୁ ଫାର୍ଷ୍ଟ କଥା କହିବି, ସ୍କୁଲ ଟାଇମରୁ 4th-5th ଷ୍ଟାଣ୍ଡାର୍ଡ ରୁ ଏମିତି ଯେମିତି ଗଲି କ୍ରିକେଟ ଖେଳନ୍ତି ସାଙ୍ଗସାଥୀଙ୍କ ସହିତ, ସେମିତି ଚାଲିଥିଲା ବହୁତ।
ତାପରେ ଟେନିସ ବଲ୍ କ୍ରିକେଟ ସେଭେନ୍ ଏଇଟ୍ କ୍ଲାସ ରୁ ଟେନିସ ବଲ୍ ଆମର ଯେମିତି ଓଡ଼ିଶା ଫେଡେରେସନ କପ୍ ହୁଏ ଟୁର୍ଣ୍ଣାମେଣ୍ଟ ହୁଏ ମାନେ ଆପଣଙ୍କର ଓଭରଅଲ୍ ଇଣ୍ଡିଆରେ ଯେତେ ବି ସବୁ ଷ୍ଟେଟ୍ ଅଛନ୍ତି ସେ ସର୍ଟ ବାଉଣ୍ଡ୍ରି ଟୁର୍ଣ୍ଣାମେଣ୍ଟ ହୁଏ ତ ସେ ଓଡ଼ିଶା ଟିମ୍ ପଟୁ ମୁଁ ସିଲେକ୍ସନ ହେଇକି ଯାଇଛି ଦୁଇ ତିନିଟା ଜାଗା ଆଉଟ୍ ଅଫ୍ ଷ୍ଟେଟ୍ ସେଠି ଖେଳିଛି ତାପରେ ଧୀରେ ଧୀରେ ପ୍ରଫେସନାଲ୍ କ୍ରିକେଟ ଯେମିତିକି ଆମର ଡ୍ୟୁସ୍ ବଲ୍ କ୍ରିକେଟ ପ୍ରତି ମୋର ଗୋଟେ ଇଏ ଆସିଲା ୱିକନେସ୍ ଆସିଲା ତ ଭାବିଲି କି ନାଇଁ ଟେନିସ୍ ବଲ୍ କ୍ରିକେଟ ବହୁତ ଖେଳିଲି ଏବେ ୟା ପ୍ରତି ଟିକେ ମୋର ୱିକନେସ୍ ଆସିଲା ଯୋଉଠିକି ଗୋଟେ କ୍ଲବରେ ମୁଁ ଜଏନ୍ କରିବାକୁ ଭାବିଲି ତ କ୍ଲବ ଜଏନ୍ କଲା ପରେ ଧୀରେ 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 ପ୍ରଥମ କ୍ଲବ ବାବଦ ଆପଣ ଯେତେବେଳେ ସେ ମାଇଣ୍ଡରେ ଗୋଟେ ପ୍ଲାନ ଆଉ ଗୋଟେ ସ୍ୱପ୍ନ ନେଇକି ପ୍ରଥମ କ୍ଲବ ଜଏନ୍ କଲେ କୋଉ କ୍ଲବ ଥିଲା ମୁଁ ଫାର୍ଷ୍ଟ କ୍ରାଉନିଂ କ୍ରିକେଟ କ୍ଲବ ଜଏନ୍ କଲି ଯୋଉଟାକି ଆମ ଚନ୍ଦ୍ରଶେଖରପୁରରେ ଅଛି ତ ସେଠୁ କ୍ରିକେଟ ଖେଳିବା ଷ୍ଟାର୍ଟ କଲି ତ ସେଠୁ କ୍ରିକେଟ ମୁଁ ଆରାଉଣ୍ଡ 10 to 12 months ପ୍ରାକ୍ଟିସ କରିଛି ସେଠି ଖେଳିଛି ଦେନ୍ ମୁଁ କ୍ଲବ ଚେଞ୍ଜ କରିଦେଲି ଆମର ଦଶ କାନ୍ ୟୁନିଟ୍ 2 ରେ ଦଶ କାନ୍ ସେଠିକି ମୁଁ ପଳେଇଲି ଯୋଉଟାକି ମୋ ଘର ପାଖରୁ ଆରାଉଣ୍ଡ 12-13 kilometers ହଉଥିଲା ତ ସେଠିକୁ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ ରେଗୁଲାରଲି ଯିଏକି ମୋ କୋଚ୍ ଥିଲେ ରମଣୀ ରଞ୍ଜନ ବେହୁରା ତ ତାଙ୍କ ଅଣ୍ଡରରେ ପ୍ରାକ୍ଟିସ ବହୁତ ଡିସିପ୍ଲିନ ୱେରେ ଚାଲିଲା ତ ସିଏ ଗୋଟେ ବହୁତ ଭଲ ମୋଟିଭେଟର ଥିଲେ ସିନିୟର୍ସ ମାନେ ବହୁତ ଭଲ ଗାଇଡ କଲେ ଦେନ୍ ହାର୍ଡୱାର୍କ ସବୁବେଳେ ହାର୍ଡୱାର୍କରେ କିଛି ବି ସବଷ୍ଟିଚ୍ୟୁଟ୍ ନାହିଁ ହାର୍ଡୱାର୍କ ପେସ୍ ନିଶ୍ଚିନ୍ତ ନିଶ୍ଚିତ ଭାବରେ ସେ ସମୟରୁ ଯେତେବେଳେ ଦେଖିବା ଟ୍ରାଭେଲିଂ ହଉ ମନି ପ୍ରୋବ୍ଲେମ ହଉ ସବୁ ପ୍ରକାର ପ୍ରୋବ୍ଲେମକୁ ଆପଣ ଫେସ୍ କରିକି ଫିର୍ ବି ଆପଣ କେବେ କଷ୍ଟ କରିବାଟାକୁ ଭୁଲି ନଥିଲେ ସେଇ ଜିନିଷଟା ଆଜି ଆପଣଙ୍କୁ ସେ ଫଳ ଦେଇଛି ଯେଉଁଥିପାଇଁ ଆପଣ ଆଜି ରିସେଣ୍ଟ ଓଡ଼ିଶା ଟିମ୍ ପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ସେ ପ୍ଲେଇଂ ଇଲେଭେନରେ ଜାଗା ବନାଉଛନ୍ତି କିନ୍ତୁ ସେ ସମୟରେ ଦେଖିବା ହଳଧର ଦାସ ଶୁଭ୍ରଜିତ ସାହୁ ଯିଏକି ଆପଣଙ୍କ ସିନିୟର ଥିଲେ ଆଉ ସେ ସମୟରେ ଯେତେବେଳେ 2013-2014 ଆପଣଙ୍କୁ ଏତେଟା ମ୍ୟାଚ୍ ମିଳୁନଥିଲା ଖେଳିବାକୁ କାହିଁକିନା ସିନିୟର ପ୍ଲେୟାର ଥିଲେ ଯେତେବେଳେ ହଳଧର ଦାସଙ୍କ ରିଟାୟାର୍ଡ ହେଲା ତାପରେ ଆପଣଙ୍କୁ ଓଡ଼ିଶା ଓ ସିଏ ଦେଖିଲା କି ନାହିଁ ଏବେ ଆମେ ସୁଜିତ ଲେଙ୍କାଙ୍କର ଯୋଉ ପରଫର୍ମାନ୍ସ ଅଛି ତାଙ୍କର ଯୋଉ ୱିକେଟ୍ କିପିଂର ସ୍କିଲ୍ ଅଛି ଏବେ ଆମେ ଆକୁ ଚାନ୍ସ ଦେବା ଆଉ ଚାନ୍ସ ଯେତେବେଳେ ମିଳିଲା ସେତେବେଳେ ଆପଣ ପ୍ରଥମେ ଆପଣଙ୍କ ଫ୍ୟାମିଲିକୁ କୋଉ ହିସାବରେ ଜଣେଇଥିଲେ ଆଉ କେତେ ଖୁସି ଥିଲେ ଆପଣ ଯେତେବେଳେ ଫାର୍ଷ୍ଟ ଆପଣ ଡେବ୍ୟୁ ହେଇଥିଲା 2012 ବିଜୟ ଟ୍ରଫିରେ ମୁଁ କହିବି ଯେତେବେଳେ ସିନିୟର ଥିଲେ ହଳୁ ଭାଇ ଆଉ ଶୁଭ୍ରଜିତ ସାହୁ ସିନିୟରଙ୍କ ସହିତ କୌଣସି ମୁଁ କହିବି କମ୍ପିଟିସନ ନଥିଲା ମୋର ମୁଁ ଚାହୁଁଥିଲି କି ମୁଁ ନିଜେ କମ୍ପିଟ କରିବି ନିଜ ସହିତ ଯେତେ ମୁଁ ନିଜେ ଭଲ କରିଚାଲିବି ତ ଆଗ ଉପର ଲେବଲର ବାଟ ସେତେ ଖୋଲି ଖୋଲି ଯିବ ତ ତାଙ୍କ ସହିତ ମୁଁ କେବେ ବି ମୋ ମାଇଣ୍ଡରେ ନଥିଲା କି ମୁଁ ତାଙ୍କ ସହିତ କମ୍ପିଟ କରୁଛି ବୋଲି ତାଙ୍କ ସହିତ ମୁଁ ବହୁତ ଫ୍ରେଣ୍ଡଲି ବହୁତ ଭଲ ଥିଲା ତାଙ୍କ ସହିତ ଆଉ ଯୋଉ କହୁଛନ୍ତି ବିଜୟ ହଜାରେ କଥା ବିଜୟ ହଜାରେ ମୁଁ ଅଣ୍ଡର 19 ସରିଲା ପରେ ଆମର ରଞ୍ଜି ଟ୍ରଫି ଟ୍ରାଏଲ୍ସ ହେଇଥିଲା ଟ୍ରାଏଲ୍ସ ମ୍ୟାଚରେ ମୋର ବହୁତ ଭଲ ପରଫର୍ମାନ୍ସ ଥିଲା ଯାହା ବେସ୍ରେ ମୁଁ ସିଲେକ୍ସନ ହେଲି ବିଜୟ ହଜାରେକୁ ବିଜୟ ହଜାରେ ଟ୍ରଫିରେ ମତେ ଏତେ ଇଏ ନଥିଲା କଣ କୁହନ୍ତି ଏତେ ଏକ୍ସାଇଟେଡ ନଥିଲି ମୁଁ କିନ୍ତୁ ରଞ୍ଜି ଟ୍ରଫି ଯୋଉ କଥା କହିଲେ ରଞ୍ଜି ଟ୍ରଫିରେ ଯେବେ ମୁଁ ଶୁଣିଲି କଲ୍ ଆସିଲା ମତେ ତାର ଫିଲିଙ୍ଗସ ଟା ଅଲଗା ପ୍ରକାର ଥିଲା ମୋ ଆଖିରୁ ଟିକେ ଲୁହ ବି ଆସିଗଲା ଯେବେ ମୁଁ କଲ୍ ପାଇଲି ତ ଇମିଡିଏଟ୍ ମୁଁ ଘରକୁ ଫୋନ୍ କରିଥିଲି ମୋ ମମି ଡାଡିଙ୍କୁ ଫୋନ୍ କରି ଜଣେଇଥିଲି କି ନାଇଁ ମତେ ରଞ୍ଜି ଟ୍ରଫିରୁ କଲ୍ ଆସିଲା ବୋଲି ହଳଧର ଦାସଙ୍କ ରିପ୍ଲେସମେଣ୍ଟ ହିସାବରେ ମତେ ଚାନ୍ସ ମିଳିଥିଲା ଗୋଟେ ମେମୋରେବଲ୍ ମ୍ୟାଚ୍ ଯୋଉଟା ଆପଣ କେବେ ଭୁଲି ପାରିବେନି ରଞ୍ଜିରେ ହଉ ଦେଉ ଆମ ବିଜୟ ହଜାର ଟ୍ରଫିରେ ହଉ ୟା ଫିର୍ କିଛି ଅଦର ସ୍ପୋର୍ଟସ୍ ଯେମିତି ଆପଣ କଳାହାଣ୍ଡି କପ୍ରେ ଏଥରକ 174 ର ଗୋଟେ ପାରି ଖେଳିଥିଲେ କେନ୍ଦ୍ରାପଡ଼ା ଏଗ୍ନେଷ୍ଟରେ ଦେନ୍ ଆଉ ଗୋଟେ ଶତକୀୟ ପାରି ଥିଲା ଆଉ ଗୋଟେ କଳାହାଣ୍ଡି କପ୍ରେ କିନ୍ତୁ ଆପଣଙ୍କ ଲାଇଫରେ ଏମିତି ଏକ ଗୋଟେ ମ୍ୟାଚ୍ ଯୋଉଠି ଆପଣଙ୍କ ପାଇଁ ସବୁଠାରୁ ଫେଭରେଟ୍ ମ୍ୟାଚ୍ ମେମୋରେବଲ୍ ମ୍ୟାଚ୍କୁ ସେୟାର କରିବେ ମେମୋରେବଲ୍ ମ୍ୟାଚ୍ ମୁଁ କହିବି ଯଦି ମୋ ପାଇଁ ଅଣ୍ଡର 25 ସେଇ ବର୍ଷ ଯୋଉ ବର୍ଷ ମୁଁ ଆସିଥିଲି 2013-14 ଆଜ୍ଞା ଆମେ ଡେଲି ଏଗେନଷ୍ଟରେ ଖେଳୁଥିଲୁ ଡେଲି ଏଗେନଷ୍ଟରେ ମ୍ୟାଚ୍ ଥିଲା ରେଭେନ୍ସାରେ ତ ଡେଲି ଆପଣ ଦେଖିବେ ଏମିତି ପେନ୍ ଆଣ୍ଡ ପେପରରେ ଡେଲି ଗୋଟେ ବହୁତ ଭଲ ସାଇଟ୍ ଦେଖିବେ ଯଦି ତ ଆମେ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଥିଲୁ ୱିକେଟ୍ ବି ଟିକେ ଭଲ ଥିଲା ବଟ୍ ଘାସ ଥିଲା ବଟ୍ ଦିଲ୍ଲି ବାଲା ବୋଲିଂ କରିଥିଲେ ବଟ୍ ଆମେ ସେ ଇନିଂସରେ
ମୁଁ 112 କରିଥିଲି ତା 12 କରିଥିଲି ତାଙ୍କ ସହିତ ଆଉ ସବୁଠୁ ମେନ୍ କଥା ହେଲା କି ଦିଲ୍ଲୀକୁ ଆମେ ଫଲୋଅନ୍ ଦେଇଥିଲୁ ସେ ମ୍ୟାଚ୍ରେ ଗୋଟେ ମ୍ୟାଚ୍ ଥିଲା ଚାରି ଦିନ ମ୍ୟାଚ୍ରେ ଦିଲ୍ଲୀକୁ ଆମେ ଫଲୋଅନ୍ ଦେଇଥିଲୁ ତ ମ୍ୟାଚ୍ ରେଫରୀ ବି ବହୁତ ଏକ୍ସାଇଟେଡ୍ ଥିଲା କି ଆରେ ୟାର ତୁମ ଲୋକମାନେ ଦିଲ୍ଲୀକୁ ଫଲୋଅନ୍ ଦେଇଦିଅ ସେଲିବ୍ରେଟ୍ କର ଠିକ୍ ଅଛି ତ ମ୍ୟାଚ୍ ରେଫରୀ ବି ଏକ୍ସାଇଟେଡ୍ ହେଇଯାଇଥିଲା କି ଓଡ଼ିଶା ଟିମ୍ ଦିଲ୍ଲୀକୁ ଫଲୋଅନ୍ ଦେଇଦେଲା ତ ସେଇଟା ଗୋଟେ ବହୁତ ଭଲ ମ୍ୟାଚ୍ ଥିଲା ମାନେ ସ୍ପେଶାଲି ମୋ ପାଇଁ କାରଣ ତା ପୂର୍ବ ମ୍ୟାଚ୍ରେ ମୁଁ ୟୁପି ସହିତ 99ରେ ଆଉଟ୍ ହେଇଥିଲି ୟୁପିରେ ତ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଭଲ ସ୍କୋର ମତେ ଆଗକୁ ଯିବାକୁ ବହୁତ ହେଲ୍ପ କଲା ସେଟା ଥିଲା ଆପଣଙ୍କର ମେମୋରେବଲ୍ ମ୍ୟାଚ୍ ଗୋଟେ ନେଲ୍ ବାଇଟିଂ ମ୍ୟାଚ୍ ହାରି ଯାଉଥିବା ମ୍ୟାଚ୍ରେ ଓଡ଼ିଶା ଟିମ୍ କମ୍ବ୍ୟାକ୍ କରିଥିଲା ୟା ଫିର୍ ଆପଣ ସେ ଟିମ୍ର ହିସ୍ସା ଥିଲେ ଗୋଟେ ନେଲ୍ ବାଇଟିଂ ମ୍ୟାଚ୍କୁ ମନେ ପକାନ୍ତୁ ଯୋଉଟିକି ଆପଣ ମାଇଣ୍ଡରେ ଫଟାକ୍ସେ କ୍ଲିକ୍ କରୁଛି ବିଫୋର୍ ଲାଷ୍ଟ ଇୟର୍ ହରିୟାଣା ଅଗେନ୍ଷ୍ଟରେ ଲୋହତକରେ ମ୍ୟାଚ୍ ଥିଲା ସେଠିକା ୱେଦର ସ୍ପେଶାଲି ପେସ୍ ବୋଲରଙ୍କୁ ବହୁତ ହି ହେଲ୍ପ କରେ ଆମକୁ ଟାର୍ଗେଟ୍ ଥିଲା ଫୋର୍ଥ ଡେରେ ଆମକୁ 180 ଟାର୍ଗେଟ୍ ଥିଲା 180 ଟାର୍ଗେଟ୍ ତ କୋଉ ସେ ମ୍ୟାଚ୍ ତାଙ୍କର ହର୍ଷଲ ପଟେଲ ସେ ମ୍ୟାଚ୍ ଖେଳୁଥିଲେ ତ ମୁଁ ଓପେନ୍ କରୁଥିଲି ଶାନ୍ତନୁ ମିଶ୍ରଙ୍କ ସହିତ ସେ ମ୍ୟାଚ୍ରେ କାରଣ ଡେଜ୍ ମ୍ୟାଚ୍ରେ ନର୍ମାଲି ମୋ ବ୍ୟାଟିଂ ଅର୍ଡର୍ ନମ୍ବର 6 ନମ୍ବର 7 ରୁହେ ବିଙ୍ଗ୍ ଏ ୱିକେଟ୍ କିପର୍ କିନ୍ତୁ ଟିମ୍ର ପ୍ଲାନ୍ ଥିଲା ଷ୍ଟ୍ରାଟେଜି ଥିଲା କି ନାଇଁ ମତେ ଓପେନ୍ ଆଜ୍ ଏ ଓପନର୍ ମତେ ଦେଖିଲେ କି ୱାନ୍ ଡଫ୍ ଓପନିଂ କରିବା ପାଇଁ ତ ମୁଁ ଓପେନ୍ କରିଥିଲି ଆରାଉଣ୍ଡ 28-30 ରନ୍ସ କରିଥିଲି ବଟ୍ କ୍ୱିକ୍ କରିଥିଲି ଆଉ ସେ କଣ୍ଡିସନରେ ପେସ୍ ବୋଲରଙ୍କୁ ବହୁତ ହେଲ୍ପଫୁଲ୍ ୱିକେଟ୍ ଥିଲା ଆଉ ସେ ୱିକେଟ୍ ସେ ମ୍ୟାଚ୍ରେ ଆମେ 9 ୱିକେଟ୍ ପଳେଇଲା ଆମର ଲାଷ୍ଟ ୱିକେଟ୍ରେ ମ୍ୟାଚ୍ ଜିତିଥିଲୁ ସେ ମ୍ୟାଚ୍ ଆପଣ ଯେମିତି କହିଲେ କି ନେଲ୍ ବାଇଟିଂ ମ୍ୟାଚ୍ ତ ମାନେ ମ୍ୟାଚ୍ ଯେତେ ଧୀରେ ଧୀରେ ପ୍ରୋଗ୍ରେସ ହେଇ ଯାଉଥିଲା ତ ସେଠି ବହୁତ ସେତେବେଳେ ୱିଣ୍ଟର ସିଜନ୍ ବହୁତ ହି ଥଣ୍ଡା ଲାଗେ ସେଠି ତ ଆମେ ମାନେ ପୁରା ଟିମ୍ ବାହାରେ ବସିଛୁ ଚେୟାରରେ ବାହାରେ ବସିଛୁ ଆଉ ମ୍ୟାଚ୍ଟା ଯୋଉ ହିସାବରେ ଚାଲିଥିଲା ପ୍ରୋଗ୍ରେସ ହଉଥିଲା ମାନେ ଆକ୍ଚୁଆଲି କହିବି କି ପୁରା ନେଲ୍ ବ୍ୟାଟିଂ ମ୍ୟାଚ୍ ଆମ ହାର୍ଟବିଟ୍ ବି ପୁରା ସେଇ ହିସାବରେ ବଢୁଥିଲା ତ ରାଜେଶ ଡୁପର ବ୍ୟାଟିଂ କରୁଥିଲେ ରାଜେଶ ଡୁପର ଆଉ ଆମର ରାଜେଶ ମହାନ୍ତି ତାଙ୍କର ଗୋଟେ ଭଲ ପାର୍ଟନରସିପ୍ ହେଲା ଦେନ୍ ରାଜେଶ ଡୁପର ଆଉଟ୍ ହେଇଗଲେ ଦେନ୍ ରାଜେଶ ମହାନ୍ତି ଆଉ ବସନ୍ତ ଭାଇ ତାଙ୍କର ବି ଗୋଟେ ଛୋଟ ପାର୍ଟନରସିପ୍ ହେଲା ଦେନ୍ ରାଜେଶ ଆଉଟ୍ ହେଇଗଲା ଦେନ୍ ଲାଷ୍ଟ କୁ ରହିଲା ପପୁ ରାୟ ଆମର ପପୁ ରାୟ ଉପରେ ଏତେ ଟ୍ରଷ୍ଟ ନଥିଲା ପପୁକୁ ଆମେ ଏତେ ଟ୍ରଷ୍ଟ କରୁନା ବଟ୍ ହଁ ଆଉ ଲାଷ୍ଟକୁ ଆଉ 8-10 ରନ୍ସ ଥିଲା ଲାଷ୍ଟ ୱିକେଟ୍ରେ ପପୁ ରାୟ ଆଉ ବସନ୍ତ ଭାଇ ମିଶିକି ସେ 8-10 ରନ୍ସ ଆଚିଭ୍ କରିଦେଲେ ଆଉ ସେଇ ଯୋଉ ମୋମେଣ୍ଟଟା ଆଉ ମ୍ୟାଚ୍ ଯେତେବେଳେ ଫିନିଶ ହେଲା ପୁରା ଟିମ୍ ଦୌଡିକି ଭିତରକୁ ଗଲା ସେଲିବ୍ରେଟ୍ କରିବା ପାଇଁ କଥାରେ କୁହନ୍ତି କି ହାର୍ କି ନାମ ବଦଲ ଦେ ହର୍ ହାର୍ କି ସ୍ଥାନ ବଦଲ ଦେ ହାରି ହୁଇ ବାଜି କୋ ଯୋ ପଲର ଦେତା ହେ ଉସେ ବାଜିଗର କହତେ ହେ ଆର ଓଡ଼ିଶା ଟିମ୍ ପେ ହର୍ କୋଇ ବାଜିଗର ହେ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଆସିବା ଆପଣଙ୍କ ଲାଇଫ୍ରେ ଆପଣ ବହୁତ ସାରା ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଆୱାର୍ଡ ନେଇଥିବେ କିନ୍ତୁ ଆମେ ଯେତେବେଳେ ଆପଣଙ୍କ ରଞ୍ଜି କ୍ୟାରିୟର୍କୁ ଦେଖିବା ଆଜି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ 6-7 ନମ୍ବରରେ ବ୍ୟାଟିଂ କରି ରନ୍ ବନେଇ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଆୱାର୍ଡ ନିଜ ନାଁରେ କରିବା ଟିକେ କଷ୍ଟଦାୟକ ହୋଇଥାଏ କିନ୍ତୁ ଏମିତି ଗୋଟେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଆପଣ ମନେ ପକାନ୍ତୁ ଯୋଉଥିରେ ଆପଣଙ୍କ ପରଫର୍ମାନ୍ସ ଭଲ ଥିଲା ଯୋଉଥିପାଇଁ ଆପଣଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଘୋଷିତ କରାଯାଇଥିଲା ଯୋଉ ଲେବୁଲ ବିଫୋର୍ ଲାଷ୍ଟ ଇୟର ରଞ୍ଜି ଟ୍ରଫି ମ୍ୟାଚ୍ କଥା ମୁଁ କହୁଛି ବିଫୋର୍ ଲାଷ୍ଟ ଇୟର 2019-20 ସିଜନ୍ ଫାଷ୍ଟ ମ୍ୟାଚ୍ ଏଗେନ୍ ଛତିଶଗଡ଼ରେ ମ୍ୟାଚ୍ ହଉଥିଲା ତ ସେ ୱିକେଟ୍ ବି ଏତେ ବ୍ୟାଟିଂକୁ ସୁଇଟେବୁଲ ନଥିଲା ଲୋ ସ୍କୋରିଂ ମ୍ୟାଚ୍ ଥିଲା ସେ ୱିକେଟ୍ରେ ତ ଆମେ ଫାଷ୍ଟ ବ୍ୟାଟିଂ କରିଥିଲୁ ଆମେ ଫାଷ୍ଟ ବ୍ୟାଟିଂ କରିକି ଆରାଉଣ୍ଡ 220 ସମଥିଂ କରିଥିଲୁ ତ ସେ ମ୍ୟାଚ୍ରେ ମୁଁ 60 ସମଥିଂ କରିଥିଲି ଯେହେତୁ ଡିଫିକଲ୍ଟ ୱିକେଟ୍ ଥିଲା ଆଉ ହାଇଏଷ୍ଟ ସ୍କୋରର ମୁଁ ଥିଲି ଦୁଇଟା ଟିମ୍ ଭିତରେ ତ ସେ ମ୍ୟାଚ୍ରେ ମୁଁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ପାଇଥିଲି ଆପଣ ଯେତେବେଳେ ଓପନିଂର କଥା କହିଲେ ଆଜି ବ୍ୟାଟ୍ସମ୍ୟାନ୍ ମୋର ଆପଣଙ୍କ ପାଖରେ ଗୋଟିଏ ପ୍ରଶ୍ନ ରହିବ ନ୍ୟୁ ବଲ୍କୁ ଫେସ୍ କରିବା ଗୋଟେ ଭଲ ୱିକେଟ୍ ଉପରେ ଯୋଉଠି ଭଲ ଭଲ ବୋଲର ଆପଣଙ୍କ ଏଗ୍ନେଷ୍ଟରେ ଥାନ୍ତି ନ୍ୟୁ ବଲ୍କୁ ଫେସ୍ କଲେ ଆପଣଙ୍କ ମାଇଣ୍ଡସେଟ୍ କ'ଣ କହିଥାଏ ଆମେ ଦେଖିଛେ ହାଲିଆ କିଛି ସମୟରେ ରୋହିତ ଶର୍ମା ଆଜି ଓପନର ଟେଷ୍ଟ କ୍ରିକେଟ୍ରେ ବି ସେ ଟେମ୍ପରମେଣ୍ଟ ସହିତ ସେ ବ୍ୟାଟିଂ କରିପାରୁଛନ୍ତି ଆପଣଙ୍କର ଟେମ୍ପରମେଣ୍ଟ କେମିତି ରହୁଥିଲା ନୂଆ ବଲ୍ ଖେଳିବାର ଯୋଉ କଳା ଥାଏ ଯୋଉ ମାଇଣ୍ଡସେଟ୍ ଥାଏ ଆପଣ କ'ଣ ଭାବୁଥିଲେ ସେ ସମୟରେ ଯେତେବେଳେ ଆପଣଙ୍କୁ ଓପନିଂ କରିବାର ଚାନ୍ସେସ୍ ମିଳିଥିଲା
ଅନେଷ୍ଟଲି କହିବି ସ୍ପେଶାଲିଷ୍ଟ ଓପନର ଥାନ୍ତି, ଯୋଉଟା କି ନୂଆ ବଲ୍ରେ ବ୍ୟାଟିଂ କରିବାର ଗୋଟେ ଅଲଗା ଟେକ୍ନିକ ଥାଏ, ଯୋଉମାନେ କି କ୍ଲୋଜ ଟୁ ଦ ବଡି ଖେଳନ୍ତି, ବଲ୍ କୁ ଲିଭ୍ କରନ୍ତି ଇନିସିଆଲ ଫେଜ୍ରେ, ଦେନ୍ ସେଟ୍ ହୁଅନ୍ତି, ଟାଇମ୍ ନିଅନ୍ତି। ବଟ୍ ମୁଁ ମୋ ବ୍ୟାଟିଂ ଏମିତି ଥିଲା କି ମୁଁ ଟିକେ ପଜିଟିଭ ବ୍ୟାଟିଂ କରିବାକୁ ପସନ୍ଦ କରେ, ମୁଁ ଚେଷ୍ଟା କରେ କି ବୋଲର ଯେମିତି ମତେ ହାବି ନ ହଉ, ତ ମୋର ଇଣ୍ଟେଣ୍ଟ ପଜିଟିଭ ରୁହେ, ମତେ ମୋ ଜୋନ୍ରେ ମୋ ଏରିଆରେ ବଲ୍ ମିଳିଲେ ମୁଁ ଷ୍ଟ୍ରୋକ୍ସ ଖେଳିବାକୁ କେବେ ବି ପଛାଏନି, ମୁଁ ଷ୍ଟ୍ରୋକ୍ସ ଖେଳେ। ଦେନ୍ ମୁଁ ପଛ କଥା ଭାବେନି କି ମୁଁ ଆଉଟ ହେଇଗଲେ କଣ ହବ, ଏତେ କଥା ମୋ ମାଇଣ୍ଡରେ ଆସେନି, ବଟ୍ ଆଟ୍ ଦ ପ୍ରେଜେଣ୍ଟରେ ରୁହେ, ରହିବାକୁ ଚେଷ୍ଟା କରେ କି ମୋ ଏରିଆରେ ମୋ ଜୋନ୍ରେ ବଲ୍ ମିଳିଲେ ମୁଁ ମୋର ସଟ୍ସ ଖେଳିବି, ବାସ୍ ମତେ ଟିକେ ପଜିଟିଭ ଇଣ୍ଟେଣ୍ଟରେ ବ୍ୟାଟିଂ କରିବାକୁ ବହୁତ ଭଲ ଲାଗେ। ଟିମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ସେତିକିଟା ଫ୍ରିଡମ୍ ଦେଇଥିଲା ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ଓପନ୍ କଲେ, ଟିମ୍ ମ୍ୟାନେଜମେଣ୍ଟଙ୍କ ସହିତ ବି ଆପଣ କଥା ହେଇଥିବେ, ଆପଣ କୋଚେସ୍ ସହିତ ବି କଥାବାର୍ତ୍ତା ହେଇଥିବେ, ଦେନ୍ ସେ ଫ୍ରିଡମ୍ଟା ମିଳିଥିଲା କି ସୁଜିତ ଆପଣ ଯାଆନ୍ତୁ, ଆପଣଙ୍କ ଗେମ୍ ଖେଳନ୍ତୁ, ଗୋଟେ ଭଲ ଷ୍ଟାର୍ଟ ଦିଅନ୍ତୁ ଓଡ଼ିଶାକୁ, ଦେନ୍ ଏ ଜିନିଷ ଆପଣଙ୍କ ମ୍ୟାନେଜମେଣ୍ଟଙ୍କ ସହିତ ଆପଣ ଚର୍ଚ୍ଚା କରିଥିଲେ? ନିହାତି ନିହାତି, କୋଚ୍ ରଶ୍ମି ଭାଇ ଥିଲେ, ରଶ୍ମି ରଞ୍ଜନ ପରିଡ଼ା, ବହୁତ ହି ସପୋର୍ଟିଭ, ବହୁତ ମୋଟିଭେଟ କରନ୍ତି, ବହୁତ ଲାଇଟ ଏନଭାୟରମେଣ୍ଟ ରଖନ୍ତି ପ୍ଲେୟାରଙ୍କ ସହିତ, ସେ ମତେ ଫୁଲ ଫ୍ରିଡମ୍ ଦେଇଥିଲେ କି ଯାହା ତୁ ତ ନ୍ୟାଚୁରାଲ କ୍ରିକେଟ ଖେଳ, ତ ନ୍ୟାଚୁରାଲ ସର୍ଟ ଖେଳ, ତୋ ଜୋନ୍ରେ ବଲ୍ ମିଳିଲେ ତୁ ମାରିବୁ, କିଛି ପ୍ରୋବ୍ଲେମ ନାହିଁ, ଆଉଟ ଆଉଟ ହବା କଥା ମୁଣ୍ଡରୁ ବାହାର କରିଦେ, ତୁ ତ ନିଜ ଗେମ୍ ଖେଳ। କିପିଙ୍ଗର ମହତ୍ତ୍ୱ ଆଉ ୱିକେଟ୍ କିପିଙ୍ଗର ସ୍କିଲ, ଏଇଟା ପ୍ରଥମରୁ ଥିଲା ଆପଣଙ୍କ କି ମତେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ବନିବାର ଅଛି? ହଁ ନିହାତି, ମତେ ମୁଁ ଯେବେ ଟେନିସ୍ ବଲ୍ କ୍ରିକେଟ ଖେଳୁଥିଲି ସେବେଠୁ ମୁଁ ୱିକେଟ୍ କିପିଂ କରୁଛି, ମାନେ ତେବେ ୱିକେଟ୍ କିପିଂ କରୁଥିଲି, ଦେନ୍ ଯେତେବେଳେ ପ୍ରଫେସନାଲ କ୍ରିକେଟ ଷ୍ଟାର୍ଟ କଲି ତ ସେଇଟା ଧୀରେ ଧୀରେ ସେଠିକି ବି ଆସିଗଲା ୱିକେଟ୍ କିପିଂ। ତ ୱିକେଟ୍ କିପିଂ ମାନେ ପ୍ରିପାରେସନ ୱାଇଜ କହିବେ, ମାନେ ଯେତେବେଳେ ଆମେ ନେଟ୍ ସେସନରେ ପ୍ରିପାରେସନ କରୁ କିମ୍ବା କ୍ଲବରେ ପ୍ରିପାରେସନ ହୁଏ, ପ୍ରାକ୍ଟିସ ଚାଲେ, ତ ବିଙ୍ଗ ଏ ୱିକେଟ୍ କିପର ମତେ ଏକ୍ସଟ୍ରା ଲୋଡ୍ ନେବାକୁ ପଡେ, ତ ଏକ୍ସଟ୍ରା ଲୋଡ୍ ମାନେ ଏକ୍ସଟ୍ରା ଫିଟନେସ ବି ମତେ କରିବାକୁ ପଡେ ବିଙ୍ଗ ଏ ୱିକେଟ୍ କିପର, ତ ମୁଁ ସେଥିପାଇଁ ମୋ ଫିଟନେସ ଉପରେ ବହୁତ ହି ଇମ୍ପୋର୍ଟାନ୍ସ ଦିଏ, ବହୁତ ହି ଗୁରୁତ୍ୱ ଦିଏ ଫିଟନେସ କୁ ନେଇକି। ଆଉ ସେମିତି କହିଲେ କି କେତେ ଘଣ୍ଟା ପ୍ରାକ୍ଟିସ କରେ, ପ୍ରାକ୍ଟିସ ଆରାଉଣ୍ଡ ଆପଣଙ୍କୁ ମାନେ ମୁଁ ମୋ କଥା କହିବି 4-5 hours ପର ଡେ, ଆଉ ଯେତେବେଳେ ଇନିସିଆଲ ଫେଜ ରେ କରୁଥିଲି 4-5 hours ପର ଡେ, ଆଉ ଫିଟନେସ ରେ 1 hour 1.5 ଘଣ୍ଟା 2 ଘଣ୍ଟା ଫିଟନେସ ଟାଇମ ଦଉଥିଲୁ, ଆଉ ଯେତେବେଳେ ରଞ୍ଜି ଟ୍ରଫି କ୍ୟାମ୍ପ ଷ୍ଟାର୍ଟ ହେଇଯାଏ ସେତେବେଳେ ଏଇଟା ଏ ଟାଇମଟା ଟିକେ ବଢିଯାଏ, ରଞ୍ଜି ଟ୍ରଫିରେ ଆପଣଙ୍କୁ ମର୍ଣ୍ଣିଂ ହାଫ୍ ରେ ପ୍ରାକ୍ଟିସ ଫିଟନେସ, ସେକେଣ୍ଡ ହାଫ୍ ରେ ବି ଆପଣଙ୍କର ଜିମ୍ ପ୍ରାକ୍ଟିସ ଫିଟନେସ ଏ ସବୁ ଚାଲିଥାଏ, ପୁରା ପ୍ରପର ଆପଣ ଗୋଟେ ଗାଇଡେନ୍ସ ରେ କୋଚ ଟ୍ରେନର ପ୍ରଫେସନାଲ ଇଏରେ ଗାଇଡେନ୍ସ ରେ ରୁହନ୍ତି, ତ ସେଇଟା ପୁରା ପ୍ରଫେସନାଲ ୱେରେ ଚାଲେ। ଓକେ, ଏବେ ଆମେ ଯେହେତୁ ଆପଣ ଜଣେ ୱିକେଟ୍ କିପର, ଆପଣଙ୍କ ଆଇଡିଆଲ ୱିକେଟ୍ କିପର କିଏ, ଯାହାଙ୍କୁ ଦେଖିକି ଆପଣ ଇନସ୍ପାୟର ହେଇଥିଲା, ଯାହାଙ୍କ ୱିକେଟ୍ କିପିଂ ଦେଖିକି ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିଲା, ସେ ୱିକେଟ୍ କିପର କିଏ, ଇଣ୍ଟରନ୍ୟାସନାଲ ରେ ହଉ ଇଣ୍ଡିଆ କ୍ରିକେଟରେ ହୁଅନ୍ତୁ? ନାଇଁ ଅନେଷ୍ଟଲି କହିବି, ଯେମିତି କହିଲେ କି ମତେ ଡାଡ୍ ଆଟିନଙ୍କ ୱିକେଟ୍ କିପିଂ ବହୁତ ହି ବଢିଆ ଲାଗେ, ତାଙ୍କର ଯୋଉ ବଲ୍ ଗ୍ୟାଦରିଂ କରିବାର ୱେ, ତାଙ୍କୁ ମତେ ମାନେ 140-150 ବଲ୍ ପେସ୍ ରେ ଯାଉଥିବ ଅଷ୍ଟ୍ରେଲିଆ ପେସ୍ ବୋଲର, ଏତେ ସ୍ମୁଥଲି ଗ୍ୟାଦର କରନ୍ତି ବଲ୍, ଆଉ ତାଙ୍କ ଡାଇଭିଂ ମାନେ ଏତେ ସ୍ମୁଥ ଲାଗେ, ଆଉ ଏତେ ବହୁତ ବଢିଆ କାଉଚ ତାଙ୍କର ହାତର ପୋଜିସନ, ମତେ ବହୁତ ତାଙ୍କ କିପିଂ ମତେ ବହୁତ ମାନେ ଆଖିକୁ ଦେଖିଲେ ଷ୍ଟାଇଲିଶ ଲାଗନ୍ତି, ତ ମୁଁ ସେଇଟା ଟିକେ ଚେଷ୍ଟା କରେ କି ମୋ ୱିକେଟ୍ କିପିଂରେ ଆଣିବା ପାଇଁ, ବଟ୍ ଚେଷ୍ଟା କରେ ବଟ୍ ହୁଏନି। ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ ଯଦି ଆମେ ଏଠି ରଖିବା, ଏଇ ୱିକେଟ୍ କିପର ହିସାବରେ ଆମେ ଦେଖିଛେ ଅଧିନାୟକ ଜଣେ ଥାଏ, କିନ୍ତୁ ଉପ ଅଧିନାୟକ ଯିଏ ସେ ଆକ୍ଚୁଆଲି ଟିମ୍ର ୱିକେଟ୍ କିପର ଥାଏ, ଯଦି ଆମେ ଦେଖିବା ଉପ ଅଧିନାୟକ ଅଲଗା କାହା କିଏ ବି ହେଇପାରିବେ, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଉପ ଅଧିନାୟକ ୱିକେଟ୍ କିପର, କାହିଁକିନା ୱିକେଟ୍ କିପର ବୋଲରଙ୍କ ସହିତ କମ୍ବିନେସନ ରଖିବା, ବ୍ୟାଟ୍ସମ୍ୟାନ୍ଙ୍କୁ ରିଡ୍ କରିବା, ଫିଲ୍ଡ ସେଟ୍ଅପ୍, କ୍ୟାପ୍ଟେନ୍ ସାଙ୍ଗରେ ଚର୍ଚ୍ଚା, ଇଏ ସବୁ ଜିନିଷର ବି ଗୋଟେ କଳା ଥାଏ, ଯେ କି ଆଜି ୱିକେଟ୍ କିପର ଆପଣ ଗେମ୍ ଉପରେ ପୁରାପୁରି ଥାନ୍ତି, ଆପଣଙ୍କ ନଜର ଗେମ୍ ଉପରେ ଥାଏ, ଯେତେବେଳେ ଆପଣ ବଡ଼ ଷ୍ଟେଜ୍କୁ ଗଲେ, ପ୍ରଥମ କ୍ରାଉଡ଼ରେ ଆପଣ ମ୍ୟାଚ୍ ଖେଳିଲେ, ସେତେବେଳେ ଆଜି ନର୍ଭସନେସ୍ ଥିଲା ନା ସେ ଜିନିଷଟା, ଆପଣ ଯୋଉ କଷ୍ଟ କରିଥିଲେ ମେହନତ କରିଥିଲେ ସେ ଜିନିଷଟା ପୁଣି ଆପଣଙ୍କୁ ଏତେଟା ମାନେ ଆପଣ କେବେ ଡରି ନଥିଲେ, ନା ୟାର ମୁଁ ଏତେ ଏତେ ବଡ଼ ଷ୍ଟେଜ୍ରେ ଆସିକି ୱିକେଟ୍ କିପିଂ କରୁଛି, ସାୟଦ କିଛି ଭୁଲ ନ ହେଇଯାଉ, କ୍ୟାଚେସ୍ ନ ମୋ ହାତରୁ ମିସ୍ ହଉ, ୟା ଫିର୍ ମୁଁ ଭଲ ଷ୍ଟମ୍ପିଂ କରିଦିଏ, ଷ୍ଟମ୍ପିଂ ମିସ୍ ନ ହଉ, ଏମିତି କିଛି ପ୍ରେସର ଥିଲା, ନର୍ଭସନେସ୍ ଥିଲା ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ବଡ଼ ଷ୍ଟେଜ୍ରେ ଯାଇ ୱିକେଟ୍ କିପିଂ କଲେ? ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ କହିବି କି ଯୋଉଟା କହିଲେ କି ଭାଇସ୍ କ୍ୟାପ୍ଟେନ ଉପ ଅଧିନାୟକ ୱିକେଟ୍ କିପର ଥାଏ, ମୁଁ କହିବି କି ୱିକେଟ୍ କିପର ହଉଛି ଟିମ୍ ର ବ୍ୟାକ୍ ବୋନ୍, ତ
ତ ସେଥିପାଇଁ ମାନେ ଯେମିତିକି ଗେମ୍ରେ ଇନଭଲ୍ଭ ରହିବାକୁ ମତେ ବହୁତ ଭଲ ଲାଗେ। ତ କ୍ୟାପ୍ଟେନ୍ ମତେ ପଚାରିବୁ କି ନ ପଚାରୁ, ମୁଁ କିନ୍ତୁ ମୁଁ ମୋ ସଜେସନ୍ ଦେଇଛି କି ମତେ ଏଇଟା ଲାଗୁଛି ଏଇଟା ହେଲେ ବେଟର ହବ, ଏଇଟା ହେଲେ ବେଟର ହବ, ଦେନ୍ କ୍ୟାପ୍ଟେନ୍ ଫାଇନାଲ୍ ଡିସିସନ୍ ନବ। ତାକୁ ଯଦି ଲାଗିବ କି ନାହିଁ ଏଇଟା କଲେ ଠିକ ହବ, ଦେନ୍ ସେ ଡିସାଇଡ୍ କରିବ। ଆଉ ରହିଲା କଥା କି ନର୍ଭସନେସ୍ ପ୍ରେସର କଥା, ମତେ ସେମିତି ଫିଲ୍ ହୁଏନି, କାରଣ କାରଣ ଆମ ଓଡ଼ିଶାରେ କ୍ଲବ କ୍ରିକେଟ ବହୁତ ହି ଖେଳନ୍ତି ପ୍ଲେୟାର ମାନେ। ଆପଣ ଦେଖିବେ କ୍ଲବ କ୍ରିକେଟ ମାନେ ଯେତେ କ୍ରାଉଡ ତା ଭିତରେ ଥାନ୍ତି, ଯୁଆଡେ ବି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯିବେ କ୍ଲବ ମ୍ୟାଚ ଏତେ କ୍ରାଉଡ ଥାନ୍ତି, ତାଙ୍କ ଭିତରେ ମାନେ ଆପଣ ଫିଲ୍ଡିଂ କରୁଥିବେ ଆପଣଙ୍କ ସାଇଡ୍ରେ ଲୋକ ଠିଆ ହେଇଥିବେ, ତ ଷ୍ଟାଡିୟମରେ ତ ଆଟଲିଷ୍ଟ ବହୁତ ଦୂରରେ ଥାନ୍ତି ଲୋକ, ଆପଣଙ୍କ ପାଖାପାଖି ଆସିପାରିବେନି। କିନ୍ତୁ ତାଙ୍କ ଭିତରେ ଯୋଉମାନେ ପ୍ରେସର ଖେଳି ଦେଇଛନ୍ତି, ଯୋଉମାନେ କ୍ଲବ କ୍ରିକେଟ ହ୍ୟାଣ୍ଡେଲ କରିଛନ୍ତି ବହୁତ ମ୍ୟାଚ ଖେଳିଛନ୍ତି, ତାଙ୍କ ଉପରେ କୌଣସି ପ୍ରେସର ନଥାଏ। ତ ମୁଁ କ୍ଲବ ମ୍ୟାଚ ବହୁତ ଖେଳିଛି ମୋ କ୍ଲବ ପଟୁ, ତ ମୋ ଉପରେ ସେମିତି କିଛି ପ୍ରେସର ନଥିଲା କି ନାଇଁ ମୁଁ ରଞ୍ଜି ଟ୍ରଫି ବିଗ୍ ମ୍ୟାଚେସ୍ ରେ କିପିଂ କରୁଛି, ମୋ ଉପରେ ଏ ପ୍ରେସର ଅଛି ସେ ପ୍ରେସର ଅଛି, ଏମିତି କିଛି ପ୍ରେସର ନଥିଲା ମୋ ଉପରେ, ମୁଁ ଏନ୍ଜୟ କରୁଥିଲି ମୋ ୱିକେଟ୍ କିପିଂ। କିନ୍ତୁ ଆପଣ ବି ଦିନେ ନା ଦିନେ ଭାବିଥିବେ କି ମୁଁ ଇଣ୍ଡିଆ ଖେଳେ, ମୁଁ ଆଇପିଏଲ ରେ ମତେ ଚାନ୍ସ ମିଳୁ, ମୁଁ ବି ସେଠି ଭଲ ପରଫର୍ମାନ୍ସ ଦିଏ, କେବେ ଇଏ ଭାବନା ସହିତ ନିଜେ ନିଜକୁ କୋଶ୍ଚିନ୍ ପଚାରିଛନ୍ତି? ନିହାତି ମୁଁ କହିବି କି ଯେମିତି ଅଣ୍ଡର ଅଣ୍ଡର 14, 16, 19 କଥା କହିଲେ, ମୁଁ କହିବି କି ଗୋଟେ ଅଣ୍ଡର 19 ଯୋଉଟା କି ଗୋଟେ ବହୁତ ବଡ ପ୍ଲାଟଫର୍ମ ମାନେ ବହୁତ ହି ଭଲ ଷ୍ଟେଜ ଯୋଉଠି କି ଗୋଟେ ପ୍ଲେୟାର ଯେମିତି କି ଆଇପିଏଲ ହଉ, ଇଣ୍ଡିଆନ ଟିମ୍ ଇଣ୍ଟରନ୍ୟାସନାଲ ଟିମ୍କୁ ହଉ, କଣ୍ଟ୍ରି ପାଇଁ ରିପ୍ରେଜେଣ୍ଟ କରିବା ହଉ, ବହୁତ ହି ଭଲ ଷ୍ଟେଜ ଯୋଉଠିକି ସେ ଯାଇପାରିବ ଅଣ୍ଡର 19 ରୁ। ମୋ ମାଇଣ୍ଡ ରେ ବି ଥିଲା ମୁଁ ଯେବେ ଅଣ୍ଡର 19 ଖେଳିବା ଷ୍ଟାର୍ଟ କଲି କି ଅଣ୍ଡର 19 ଇଣ୍ଡିଆ ପାଇଁ ୱାର୍ଲଡ କପ୍ ଖେଳିବି, ମାଇଣ୍ଡ ରେ ବି ଥିଲା ସେଇଟା ହବ ସେଇଟା ପଛ କଥା, ବଟ୍ ମୁଁ ଟ୍ରାଏ କରିଥିଲି। ଆଜ୍ଞା, ଦେନ୍ ଏମିତି ଏକ ବୋଲର ର ନାଁ ନେବେ ଯିଏ ଆକୁରେସି ସହିତ ଆକୁରେଟ ବୋଲର ଆପଣଙ୍କୁ ଲାଗନ୍ତି, ଆଉ ଦିନ ସାରା ଦିନ ସେ ସେଇ ଲାଇନରେ ସେଇ ସ୍ପଟରେ ପକେଇ ଚାଲିଥାନ୍ତି, ଆଉ ସେଠୁ ତାଙ୍କୁ ବହୁତ ସାରା ସଫଳତା ମିଳିଥାଏ। ଦିନ ସାରା ଦିନ, ମାସ ସାରା ମାସ, ବର୍ଷ ସାରା ବର୍ଷ, ଆପଣ ତାଙ୍କୁ ଯେବେ ବି ଡାକିବେ ଯୋଉଠିକି ବି ଡାକିବେ ସେ ଆଖି ବନ୍ଦ କଲେ ବି ତାଙ୍କ ବଲ୍ ସେ ଟପାରେ ପଡିବ। ବସନ୍ତ ମହାନ୍ତି ଯିଏକି ଏମିତି ଜଣେ ବୋଲର ମାନେ ମୁଁ ଦେଖିଛି, ତାଙ୍କୁ ଖେଳିଛି, ତାଙ୍କୁ କିପିଂ ବି କରିଛି, ଆପଣ ମାନେ ଯଦି ଡୋମେଷ୍ଟିକ ଲେଭେଲରେ ଇଣ୍ଡିଆନ ଯେତେ ବି ପ୍ଲେୟାରଙ୍କୁ ପଚାରିବେ ଗୋଟେ ଖପ୍ ଥାଏ ବସନ୍ତ ମହାନ୍ତି ଖପ୍। ଦେନ୍ ଓଡ଼ିଶା କ୍ରିକେଟରେ କାହା ପାଖରେ ଅଧିକା ସ୍ପିଡ୍ ଅଛି, କିଏ ଅଧିକା ଫାଷ୍ଟ ସହିତ ଲାଇନ୍ ଆଉ ଲେନ୍ଥକୁ ବି ଠିକ୍ ରଖନ୍ତି, ୱିକେଟ୍ ଟେକିଂ ଆଗକୁ ବି ବଲ୍ ପକେଇଥାନ୍ତି, ଦେନ୍ ସେ ଫାଷ୍ଟ ବୋଲର କିଏ ଗତି ସହିତ ବ୍ୟାଟ୍ସମ୍ୟାନ୍ଙ୍କୁ ଦୁର୍ଗତି କରିଥାନ୍ତି? ଆଜିକା ଡେଟ୍ ଏବେକା ଡେଟ୍ରେ ମୁଁ କହିବି 2-3 ଜଣ ଅଛନ୍ତି, ଯେମିତିକି ଆପଣଙ୍କ ସୂର୍ଯ୍ୟକାନ୍ତ ପ୍ରଧାନ ହୁଅନ୍ତୁ କି ରାଜେଶ ମହାନ୍ତି ହୁଅନ୍ତୁ, ଦେବବ୍ରତ ପ୍ରଧାନ ହୁଅନ୍ତୁ। ବସନ୍ତ ଭାଇଙ୍କ କଥା ମୁଁ କହିବି କି ସିଏ ତାଙ୍କର ଫାଷ୍ଟ ବୋଲିଂ ତ ତାଙ୍କର ବୋଲିଂରେ ଏତେ ଇଏ ନଥାଏ, ପେସ୍ ନଥାଏ, ତାଙ୍କର ନାଇନ ଲେଙ୍ଗ ସ୍ୱିଙ୍ଗରେ ସେ ବ୍ୟାଟ୍ସମ୍ୟାନ ମାନଙ୍କୁ ବହୁତ ପ୍ରୋବ୍ଲେମରେ ପକାନ୍ତି, କିନ୍ତୁ ଏଇ 2-3 ଜଣ ଅଛନ୍ତି ଯୋଉମାନେ କି ତାଙ୍କର ଫାଷ୍ଟ ଆଉ ତାଙ୍କର ଆକ୍ୟୁରେସିରେ ବି ବ୍ୟାଟ୍ସମ୍ୟାନ ମାନଙ୍କୁ ପ୍ରୋବ୍ଲେମ ଫେସ୍ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18 ଆପକେ ସାମନେ ମେ ରଖନା ଚାହୁଁଗା। ଜୈସେ ହମ ଦେଖତେ ହୈ କି ଗ୍ଲେନ ମ୍ୟାକ୍ସୱେଲ, ଆଣ୍ଡ୍ରୁ ରସଲ, ରିଷଭ ପନ୍ଥ, ହାର୍ଦ୍ଦିକ ପାଣ୍ଡିଆ, ଇଏ ସାରେ ଖିଲାଡି ଫିୟରଲେସ୍ କ୍ରିକେଟର ହେ। ଓଡ଼ିଶା କ୍ରିକେଟ ପେ ଫିୟରଲେସ୍ କ୍ରିକେଟ କୌନ ଜ୍ୟାଦା ପସନ୍ଦ କରତେ ହୈ ଔର ବାର ବାର ଉସି ତରିକେ କି ପାରି ଓ ଖେଲତେ ହୈ, ତୋ ଓଡ଼ିଶା ଟେନିସ କ୍ରିକେଟ ପେ ଫିୟରଲେସ୍ କ୍ରିକେଟର, ତାବର ତୋଡ଼ କ୍ରିକେଟର କୌନ? ଓଡ଼ିଶା କ୍ରିକେଟରେ ଫେୟାରଲେସ୍ କ୍ରିକେଟ ଖେଳିବା କଥା କହିବି ଯଦି ମୁଁ ମୋ ନିଜ ନାଁକୁ ବି ନେଇଯିବି, ମତେ ଟିକେ ଫେୟାରଲେସ୍ କ୍ରିକେଟ ଖେଳିବାକୁ ବହୁତ ଭଲ ଲାଗେ। ଆଉ ରାଜେଶ ଝୁପର ହୁଅନ୍ତୁ, ଗୋବିନ୍ଦ ପୋଦାର ହୁଅନ୍ତୁ, ବହୁତ ଫେୟାରଲେସ୍, ଆପଣଙ୍କର ମେନ୍ ହେଲେ ସୂର୍ଯ୍ୟକାନ୍ତ ପ୍ରଧାନ, ସିଏ ବହୁତ ହି ଆଗ୍ରେସିଭ କ୍ରିକେଟ ଖେଳନ୍ତି। ଆପଣ ମାନେ ତାଙ୍କ ମ୍ୟାଚ ଯଦି ଦେଖିବେ ବି କୌଣସି ଲାଇଭ ମ୍ୟାଚ ଦେଖିଥିବେ ତ ସିଏ ବହୁତ ହି ଆଗ୍ରେସିଭ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। ମୋଷ୍ଟଲି ମୁଁ କହିବି ସୂର୍ଯ୍ୟକାନ୍ତ ପ୍ରଧାନ ଆଉ ଗୋବିନ୍ଦ ପୋଦାର। ୟେସ୍, ସୂର୍ଯ୍ୟକାନ୍ତ ଆଉ ଗୋବିନ୍ଦ ପୋଦାର ଦ ଫିୟରଲେସ୍ କ୍ରିକେଟର ଅଫ ଓଡ଼ିଶା କ୍ରିକେଟ ଟିମ୍। ନେକ୍ସଟ କ୍ୱେଶ୍ଚିନ୍, କ୍ୟାପ୍ଟେନ ବହୁତ ବଡ ରୋଲ ଥାଏ, ଅଣ୍ଡର କ୍ୟାପ୍ଟେନ ଆପଣ ବହୁତ ସାରା କ୍ୟାପ୍ଟେନ ସହିତ ଖେଳିଛନ୍ତି, 2013 ଆପଣ ଖେଳିଲେ 2021 ଯାଏ ବହୁତ ସାରା କ୍ୟାପ୍ଟେନରେ ବି ଚେଞ୍ଜେସ୍ ରହିଛି, କିନ୍ତୁ ଆପଣଙ୍କୁ ଯଦି ଗୋଟେ ୱାନ୍ ଅଫ୍ ଦ ବେଷ୍ଟ କ୍ୟାପ୍ଟେନ ଚୁଜ୍ କରିବାକୁ କୁହାଯାଏ, ଯିଏ ଆପଣଙ୍କୁ ବହୁତ ସାରା ଫ୍ରିଡମ୍ ଦେଇଛନ୍ତି, ଆତ୍ମବିଶ୍ୱାସ ଦେଇଛନ୍ତି, ଖେଳିବାର ଢଙ୍ଗକୁ କେବେ ବଦଳେଇ ନାହାନ୍ତି ଆପଣଙ୍କୁ, ଦେନ୍ ସେ ଫ୍ଲେକ୍ସିବୁଲ କ୍ୟାପ୍ଟେନ କିଏ ଯିଏ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଥିଲେ ଆପଣଙ୍କ କ୍ରିକେଟ କ୍ୟାରିୟରରେ?
ମୁଁ କହିବି ଯେମିତି କହିଲେ କି ଖେଳିବାର ଯୋଉ ଫ୍ରିଡମ୍ ସେଟା ଚେଞ୍ଜେସ୍ କରିନାହାନ୍ତି। ମୁଁ ବେଷ୍ଟ କ୍ୟାପ୍ଟେନ୍ ଅଣ୍ଡରରେ ଖେଳିଛି ସେଇଟା ରାକେଶ ମହାନ୍ତି। ଆଜ୍ଞା, ରାକେଶ ମହାନ୍ତି ଯିଏକି ମୋ ଇସ୍କୋସ୍ ରେଲୱେ ଟିମ୍ର କ୍ୟାପ୍ଟେନ୍ ଥିଲେ, ତ ସେ ଅଣ୍ଡର 19 ଇଣ୍ଡିଆ ଖେଳିଛନ୍ତି ରାକେଶ ମହାନ୍ତି। ତ ସେ ଯେବେ ତାଙ୍କ କ୍ୟାପ୍ଟେନ୍ସି ଅଣ୍ଡରରେ ମୁଁ କୌଣସି ଓଡ଼ିଶା ପାଇଁ ମ୍ୟାଚ୍ ଖେଳିନି, ଯେହେତୁ ସେ ମୋଠୁ ବହୁତ ସିନିୟର ଅଛନ୍ତି, କିନ୍ତୁ ଯେହେତୁ ଅଫିସ୍ ମ୍ୟାଚ୍ ମୁଁ ତାଙ୍କ ଅଣ୍ଡରରେ ଖେଳିଛି ରେଲୱେ ମ୍ୟାଚେସ୍ ସବୁ, ମତେ ସେ ମାନେ ବିଙ୍ଗ ଏ କ୍ୟାପ୍ଟେନ୍ ସେ ମତେ ବହୁତ ଇନସ୍ପାୟାର କରିଛନ୍ତି। ତ ଥ୍ୟାଙ୍କସ୍ ଟୁ ରାକେଶ ମହାନ୍ତି। ଓକେ, ଦେନ୍ ବେଷ୍ଟ ୟଙ୍ଗଷ୍ଟାର ଏ ବର୍ଷର ଯଦି ଆପଣ ଖେଳକୁ ଉଠେଇକି ଦେଖିବେ ତାହେଲେ ଏ ବର୍ଷ ହଉ ଗତ 2-3 ବର୍ଷ ଭିତରେ କୋଉ ୟଙ୍ଗଷ୍ଟାର ଆପଣଙ୍କୁ ଅଧିକା ପ୍ରଭାବିତ କରିଛନ୍ତି, ତାଙ୍କ ପ୍ରଭାବଶାଳୀ ପରଫର୍ମାନ୍ସ ଯୋଉଠି ଆପଣଙ୍କୁ ବହୁତ ପସନ୍ଦ ଆସିଛି, ସେ ୟଙ୍ଗଷ୍ଟାର କିଏ? ଫାଷ୍ଟ ବୋଲର ହିସାବରେ ମୁଁ କହିବି ରାଜେଶ ମହାନ୍ତି, ଯିଏକି ତାଙ୍କର ଆପଣ ଷ୍ଟାଟ୍ସ ଦେଖିବେ ବି ସେ ଯୋଉଟା କି ଆପଣ ରଞ୍ଜି ଟ୍ରଫି ସିନିୟର ଲେବଲକୁ ବହୁତ ଜଲ୍ଦି ସେ ଧରିଲେ, ଯେମିତିକି ଏକ୍ସପିରିଏନ୍ସ ବହୁତ ଜଲ୍ଦି ହେଲେ। ଆଉ ସୁଧାଂଶୁ ସେନାପତି 2, ସନ୍ଦୀପ ପଟ୍ଟନାୟକ 3, ଏଇ 3 ଜଣ ମତେ ବହୁତ ହି ମାନେ ଇଏ କରିଛନ୍ତି, ସାଟିସ୍ଫାଏ କରିଛନ୍ତି କି ମାନେ ତାଙ୍କ ପରଫର୍ମାନ୍ସରେ ଆଉ ତାଙ୍କର ଆବିଲିଟି ମୁଁ ପରେ ବହୁତ ହି ସାଟିସ୍ଫାଏ କରିଛନ୍ତି। क्रिकेट के अलावा और क्या हविस रही है सुजीत लिंका का? क्रिकेट के अलावा और क्या हविस और क्या पसंद है? क्रिकेट छोड़ा मते ऑनेस्टली आउ कोनोसी स्पोर्ट्स भल नहीं लगे। क्रिकेट छोड़ा अन्य कोनोसी स्पोर्ट्स भल नहीं लगे, बट क्रिकेट छोड़ा मोर हॉबी हैला गोटे घरे रहबा। मु पूरा होम सिक पिला, मते कोडे बेसी बाहर बुला बुली करबा, संग साथी को सहित बेसी बुला बुली करबा पसंद नहीं। ମୁଁ ମାନେ ଛୋଟବେଳେ ବି ଏମିତି ମୋ ଦ୍ୱାରା ହେଇନି, ତ ମୁଁ ବେସିକାଲି ଘରେ ରହିବାକୁ ଘରେ ଟାଇମ୍ ସ୍ପେଣ୍ଡ କରିବାକୁ ବେଶୀ ଭଲ ପାଏ। ଘରେ ଟିଭି, ଘରେ ଫ୍ୟାମିଲିଙ୍କ ସହିତ, ନହେଲେ ମୋବାଇଲ, ଘରର କୌଣସି କାମ, ଏପଟ ସେପଟରେ ମୋ ଟାଇମ୍ ବିତିଯାଏ। ଜି, ନେକ୍ସଟ କ୍ୱେଶ୍ଚନ୍, ଆପକା ଫେଭରେଟ୍ ସଟ୍? ମେରେ କୋ ଜିତନା ପତା ହେ ପ୍ୟାଡେଲ ସ୍ୱିପ୍ ଆପ ବହୁତ ହି ଲାଜବାବ ଖେଲତେ ହୈଁ, ଔର ଉସକେ ସାଥ ସାଥ ଆପକା ସ୍କୂପ ସଟ୍ ଜୈସେ ଦିଲଶାନ ଖେଲତେ ହୈଁ, ଓ ଭି ଆପକା ଏକ ଷ୍ଟ୍ରଙ୍ଗ ପଏଣ୍ଟ ହୈ ଔର ପସନ୍ଦିଦା ସଟ୍ ହୈ। ଲେକିନ ମେଁ ଜାନନା ଚାହୁଁଗା, ହମାରେ ଦର୍ଶକ ଭି ଜାନନା ଚାହେଁଗେ କି ଆପକା ଫେଭରେଟ୍ ସଟ୍, ଆପ ଜବ ଭି ମୈଦାନ ପେ ଉତରତେ ହୈଁ ସବସେ ପହଲେ ଦିମାଗ ପେ କୌନ ସା ସଟ୍ ଆପ ବାର ବାର ଖେଲନେ କି କୋଶିଶ କରତେ ହୈଁ? ମୋର ଫେଭରେଟ୍ ସଟ୍ ହେଲା କଭର୍ ଡ୍ରାଇଭ। ମୁଁ ନୋ ଡାଉଟ୍ ସେ ସଟ୍ ସ୍କୁପ୍ ଖେଳେ, ସୁଇପ୍ ଖେଳେ, ସେଗୁଡା ମୋ ଷ୍ଟ୍ରଙ୍ଗ ରିଅଲ ଷ୍ଟ୍ରଙ୍ଗ ସଟ୍, ବଟ୍ ମତେ ମୋ ଫେଭରେଟ୍ ସଟ୍ ହେଲା କଭର୍ ଡ୍ରାଇଭ। କଭର୍ ଡ୍ରାଇଭ ରେ ଜଣେ ମାଷ୍ଟର ଅଛନ୍ତି ବିରାଟ କୋହଲି, ସେ ଯେତେବେଳେ କଭର୍ ଡ୍ରାଇଭ ଲଗାନ୍ତି ଲୋକ ଦେଖିକି ରହିଯାଆନ୍ତି, ବହୁତ ସାରା ଲୋକ ଅଛନ୍ତି କ୍ୟାମେରାରେ କ୍ୟାପଚର କରନ୍ତି। ଯଦି ଆମେ ଇଣ୍ଟରନ୍ୟାସନାଲ ରେ ଏବେ ଦେଖିବା ତାହେଲେ କଭର୍ ଡ୍ରାଇଭ ରେ ଆପଣଙ୍କୁ ବହୁତ ସାରା ସବୁ ପ୍ଲେୟାର ତ କଭର୍ ଡ୍ରାଇଭ ଲଗାନ୍ତି, କିନ୍ତୁ କପି ପୋଷ୍ଟ ପୁରାପୁରି ସେ ସଟ୍ କୁ ଆପଣ ବାରମ୍ବାର ଦେଖିବେ, ସେ ପ୍ଲେୟାର କିଏ ହେବେ ଇଣ୍ଟରନ୍ୟାସନାଲ ରେ ଯାହାର କଭର୍ ଡ୍ରାଇଭ ଆପଣ ବାରମ୍ବାର ଦେଖନ୍ତି ଆଉ ତା ଦୂରୁ କିଛି ଆପଣଙ୍କୁ ଶିଖିବାକୁ ମିଳିଥାଏ? ନୋ ଡାଉଟ୍ ବିରାଟ କୋହଲି। ବିରାଟ କୋହଲି, ଆଜ୍ଞା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, ଆପକା ହାଏଷ୍ଟ ସ୍କୋର ଅଭି ତକ କା କ୍ରିକେଟ କ୍ୟାରିୟର କ୍ରିକେଟ ଜର୍ନୀ ପେ ଆପକା ସବସେ ଜ୍ୟାଦା ଇଣ୍ଡିଭିଜୁଆଲ ସ୍କୋର କିତନା ହେ? ରିସେଣ୍ଟଲି 174 ନଟ ଆଉଟ। 174 ନଟ ଆଉଟ କଳାହାଣ୍ଡି କପ, ଉସକେ ବାରେ ମେଁ ହମ ବାଦ ମେଁ ବାତଚିତ କରେଙ୍ଗେ କଳାହାଣ୍ଡି କପ କେ ବାରେ ମେଁ। ପହଲା କୋଚ ମତଲବ ଗୁରୁ ହୋତେ ହୈ, କୋଚ ଯେ କି ଆପଣଙ୍କୁ ସବୁ କିଛି କ୍ରିକେଟର ସବୁ ଲେଖାପଢା କରିଥାନ୍ତି ଆଉ ଆପଣଙ୍କୁ ବହୁତ କିଛି ଶିଖେଇଥାନ୍ତି, ପ୍ରଥମ କୋଚ ଆପଣଙ୍କର କିଏ ଥିଲେ ଯାହାଙ୍କ ଠାରୁ ଆପଣ ଆକ୍ଚୁଆଲି କ୍ରିକେଟର ସ୍କିଲ କୁ ଧରିଥିଲେ ଶିଖିଥିଲେ? ମୋର ପ୍ରଥମ କୋଚ ଥିଲେ ବାବୁଲି ଭାଇ। ଆଜ୍ଞା, ବାବୁଲି ଭାଇ ଯିଏକି ଯୋଉଠିକି ମୋର ଫାର୍ଷ୍ଟ କ୍ରିକେଟ ଷ୍ଟାର୍ଟ କଲି ଯୋଉଠିକି କ୍ରାଉନିଂ ସ୍ପୋର୍ଟିଂରେ, ସେ ମତେ କ୍ରିକେଟର ଏ ବି ସି ଡି ସବୁ ଆରମ୍ଭ କରିଥିଲେ ସେ। ଆଜ୍ଞା, ଯଦି ଗୋଟେ ପ୍ଲେୟାରକୁ କ୍ରିକେଟ ଖେଳିବାକୁ ହୁଏ ତାହେଲେ କୁହନ୍ତି କି କ୍ରିକେଟରେ ସିଟାକୁ ବୁଝିବା ବହୁତ ଜରୁରୀ ଥାଏ, ଦେନ୍ ମୁଁ ସେଟା ଆପଣଙ୍କୁ କ୍ୱେଶ୍ଚିନ୍ କରିବି, ସେ କ୍ରିକେଟର ସିର ଡେଫିନେସନ କ'ଣ ରହିଛି ଆଉ ସେ ସିଟାକୁ କେମିତି ବୁଝେଇବେ ଆପଣ ଆମ ୟଙ୍ଗଷ୍ଟର ମାନଙ୍କୁ? ଦେଖନ୍ତୁ, କ୍ରିକେଟ ଗୋଟେ ଜିନିଷ ଯୋଉଟା କି ଆପଣଙ୍କୁ ଯୋଉଟା କହିଲେ ଡେଫିନେସନ କଥା କହିଲେ, ମୋ ମାନିବା ଏଇଆ କି ହାର୍ଡୱାର୍କ ର କୌଣସି ସବଷ୍ଟିଚ୍ୟୁଟ ନାହିଁ। ତ ଆପଣ ଡେ ଇନ୍ ଡେ ଆଉଟ ଯଦି ହାର୍ଡୱାର୍କ କରୁଛନ୍ତି ଆଉ ଆପଣଙ୍କ ଆପଣ ଯଦି ଆପଣଙ୍କ ଗେମ୍ ପ୍ରତି ସେତିକି ଆପଣଙ୍କ ପ୍ୟାସନ ଅଛି,
ଗୋଟେ ଜିନିଷକୁ ଆଚିଭ୍ କରିବା ପାଇଁ ଡେଡିକେସନ ଅଛି, ଆପଣ ଡିସିପ୍ଲିନ ଅଛନ୍ତି, ଦେନ୍ ନୋ ଡାଉଟ୍ ଆପଣ ଆଜି ନହେଲେ କାଲି ସେ ଜିନିଷକୁ ନିହାତି ଆଚିଭ୍ କରିପାରିବେ। ନିଶ୍ଚିନ୍ତ ଭାବରେ କନସିଷ୍ଟେନ୍ସି ବି ଗୋଟେ ଜିନିଷ କି ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟେ ନୂଆ ଭାବନା ସହିତ ଆପଣଙ୍କୁ ମୈଦାନରେ ଓହ୍ଲେଇବାକୁ ପଡିବ, ଯେମିତି ପ୍ରତ୍ୟେକ ଦିନ ଆପଣ ଭଲ କରିବେ ଇଏ ଯେ ଗୋଟେ ଭାବନା ଆପଣଙ୍କ ମାଇଣ୍ଡ ଭିତରେ ଥିବ। ଦେନ୍ ଆପଣ କହିଲେ କି ହାର୍ଡ ୱାର୍କ, ଡେଡିକେସନ ଏସବୁ ବି ଆପଣଙ୍କ ପାଖରେ ରହିବା ଦରକାର। ସବୁଠାରୁ ପ୍ରଥମ ଜିନିଷ ହେଉଛି ଡିସିପ୍ଲିନ, ଯେତେ ଆପଣ ଡିସିପ୍ଲିନ ଥିବେ ଆପଣଙ୍କ କ୍ରିକେଟରେ ସାୟଦ ଆପଣ ସେତେ ଆଗକୁ ବଢ଼ିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଆସିବା, ଓଡ଼ିଶା ଟିମ୍ରେ ଅଧିକାଂଶ ମ୍ୟାଚ୍ ସରିଲା ପରେ ପ୍ରଥମ ସେ ମୋବାଇଲ ସହିତ ଅଧିକାଂଶ କିଏ ବିଜି ଥାନ୍ତି, ଚାହେ ହୋଟେଲରେ ହଉ ଅଲଗା ଜାଗାରେ ହଉ, କିନ୍ତୁ ମୋବାଇଲ ବିନା ସେ ବଞ୍ଚି ପାରିବେନି। ସେ ପ୍ଲେୟାର କିଏ? ଚାଟି ପ୍ଲେୟାର ବହୁତ ପ୍ଲେୟାର, ବହୁତ ପ୍ଲେୟାର ଆମର ଏମିତି ଅଛନ୍ତି ଯୋଉମାନେ କି ମୋବାଇଲ ସହିତ ଆଟାଚ ଥାନ୍ତି, କିନ୍ତୁ ଜଣଙ୍କ ନାଁ କହିବି ସେ ହେଲେ ଦୀପକ ବେହେରା। ସେ ମ୍ୟାଚ୍ ସରିଲା ମାନେ ସେ ଆଗ ଫୋନଟା ଚେକ୍ କରିବେ। ୟେସ୍। କମେଡିଆନ କ୍ରିକେଟର କିଏ? ମାହୋଲ କୁ କିଏ ପୁରାପୁରି ବନେଇଥାନ୍ତି ମସ୍ତି ମୌଲା କ୍ରିକେଟର କିଏ? ଆମର କମେଡିଆନ କ୍ରିକେଟ ଆପଣଙ୍କର ରହିଲା ସୂର୍ଯ୍ୟକାନ୍ତ ପ୍ରଧାନ, ଯେ କି ବହୁତ ହି ମାହୋଲଟାକୁ ବହୁତ ଲାଇଟ ରଖେ। ରାଜେଶ ଜୁପର ସେ ବି ବହୁତ ଏଞ୍ଜୟ କରନ୍ତି, କମେଡି କରନ୍ତି ଡ୍ରେସିଂ ରୁମ୍ ଭିତରେ। ଏଇ ଦୁଇ ତିନି ଜଣ ଅଛନ୍ତି। ଓକେ, ଓଡ଼ିଶାରେ ଯଦି ଗୋଟିଏ ପ୍ଲେୟାର ଯାହାକୁ ଆପଣ ଭାବିଛନ୍ତି ଲେଜେଣ୍ଡ, ଲେଜେଣ୍ଡ କ୍ରିକେଟର କିଏ ଆପଣଙ୍କ ନଜରରେ? ଓନ୍ଲି ୱାନ୍ ପ୍ଲେୟାର ନେମ୍ ନେବେ ଆପଣ, ୱାନ୍ ଅଫ୍ ଦ ଗ୍ରେଟେଷ୍ଟ, ୱାନ୍ ଅଫ୍ ଦ ଲେଜେଣ୍ଡ କିଏ ଓଡ଼ିଶା ପାଇଁ ଆପଣଙ୍କ ପାଇଁ? ମାନେ ଫର୍ମର ହୁଅନ୍ତୁ କି କରେଣ୍ଟ ହୁଅନ୍ତୁ କିଛି ବି, କିଛି ବି, କିନ୍ତୁ ଆପଣଙ୍କ ପାଇଁ ସେ ଲେଜେଣ୍ଡ ପ୍ଲେୟାର? ମୋ ପାଇଁ ଲେଜେଣ୍ଡ ପ୍ଲେୟାର ମୁଁ କହିବି ବସନ୍ତ ମହାନ୍ତି। ବସନ୍ତ ମହାନ୍ତି, ମୁଁ ଭାବୁଥିଲି ସେଇ ଜିନିଷଟା ଭାବୁଥିଲି କି ସାୟଦ ଆପଣ ବସନ୍ତ ମହାନ୍ତିଙ୍କ ନାଁ ନେବେ, ଆଉ ସେଇଠି ଆପଣ କହିଲେ ତାଙ୍କରି ନାଁ ନେଲେ। ଦେନ୍ ଆମେ ଦେଖିଛେ ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୁଏ ୟା ଫିର୍ ଆଇପିଏଲ୍ ହୁଏ, ମୁମ୍ବାଇ ଚେନ୍ନାଇ ମଧ୍ୟରେ ବିଗ୍ ରାଇଭଲରି ଦେଖିବାକୁ ମିଳିଥାଏ, ଇଣ୍ଡିଆ ପାକିସ୍ତାନ ଭିତରେ ଇଣ୍ଟରନ୍ୟାସନାଲରେ ବିଗ୍ ରାଇଭଲରି ଦେଖିବାକୁ ମିଳିଥାଏ। ଦେନ୍ ଓଡ଼ିଶା ଟିମ୍ ଯେତେବେଳେ ରଞ୍ଜି ମ୍ୟାଚ୍ ଖେଳିଥାଏ, ଦେନ୍ ତାର ଅପୋନେଣ୍ଟ ଟିମ୍ ଯାହା ସାଙ୍ଗରେ ଆକ୍ଚୁଆଲି ରାଇଭଲରି ଅଛି, ସେ ରାଇଭଲରି ଟିମ୍ କିଏ ଯେଉଁଠି ଓଡ଼ିଶା ଚାହେଁକି ଇଏ ଟିମ୍ ଏଗ୍ନେଷ୍ଟରେ ଆମକୁ ଜିତିବା ନିହାତି ଜରୁରୀ, ସେ ଟିମ୍ କିଏ? ଓଡ଼ିଶା ଟିମ୍ ର ମୋଷ୍ଟଲି ରାଇଭଲରି ଟିମ୍ ମତେ ଲାଗେ ବେଙ୍ଗଲ, ବେଙ୍ଗଲ ବେଙ୍ଗଲ ଆଉ ବେଙ୍ଗଲ ଆଉ କର୍ଣ୍ଣାଟକ, ଏଇ ଦିଟା ଟିମ୍ ର ସହିତ ଆମର ମ୍ୟାଚ୍ ସବୁବେଳେ ବହୁତ ହି ଭଲ ହୁଏ, ବେଙ୍ଗଲ ଆଉ କର୍ଣ୍ଣାଟକ। ଯେ ବ୍ୟାଟ୍ସମ୍ୟାନ କଣ ଚେଞ୍ଜେସ କରିବାକୁ ପଡିଥାଏ ରେଡ୍ ବଲ୍ରେ, ଯେତେବେଳେ ଆପଣ ରଞ୍ଜି ମ୍ୟାଚ୍ ଖେଳନ୍ତି ଆଉ ଯେତେବେଳେ ବିଜୟ ହଜାରେ ଖେଳନ୍ତି, ସେତେବେଳେ ଆପଣ କଣ ମାଇଣ୍ଡଲି ଚେଞ୍ଜ କରିଥାନ୍ତି, ଆଉ ବ୍ୟାଟିଂ ର ସ୍କିଲ ବି କଣ ଥାଏ ସେ ସମୟରେ ୟା ଫିର୍ ସିମିଲର ଥାଏ? ମୋଷ୍ଟଲି ଦେଖିବେ ସ୍କିଲ ବେଶୀ କିଛି ଚେଞ୍ଜେସ ହୁଏନି, କି ସ୍କିଲ ୱାଇଜ ବେଶୀ କିଛି ଚେଞ୍ଜେସ ହୁଏନି, ଯେହେତୁ ଫର୍ମାଟ ଚେଞ୍ଜ ହେଇଯାଏ ତ ମାଇଣ୍ଡସେଟ ସେଇ ହିସାବରେ ଚେଞ୍ଜ ହେଇଯାଏ। ୟେସ୍। ଯେହେତୁ ଆପଣ ରେଡ୍ ବଲ୍ରେ ଖେଳିଲେ ଆପଣ 4 ଡେଜ୍ ମ୍ୟାଚ୍ ଖେଳୁଛନ୍ତି, ଡେଜ୍ ମ୍ୟାଚ୍ରେ ଆପଣଙ୍କୁ ଯେହେତୁ ବହୁତ ଟାଇମ୍ ଅଛି ଆପଣଙ୍କ ପାଖରେ, ଆପଣ ଟାଇମ୍ ନେଇପାରିବେ, ବିଙ୍ଗେ ବ୍ୟାଟ୍ସମ୍ୟାନ ଆପଣ ସେଟ୍ ହେଇପାରିବେ, ଦେନ୍ ଷ୍ଟ୍ରୋକ୍ସ ଖେଳିପାରିବେ। କିନ୍ତୁ ଯେହେତୁ ହ୍ୱାଇଟ୍ ବଲ୍ କ୍ରିକେଟ ହେଲେ ଲିମିଟେଡ୍ ଓଭର କ୍ରିକେଟ ହେଇଯାଉଛି, ଆପଣଙ୍କୁ ଟିକେ ହାତ ଖୋଲିବାକୁ ପଡିବ, ଆପଣଙ୍କୁ ସର୍ଟସ୍ ଖେଳିବାକୁ ପଡିବ, ତ ବେଶୀ କିଛି ଚେଞ୍ଜେସ୍ ହୁଏନି ସ୍କିଲ୍ ୱାଇଜ, ଜଷ୍ଟ ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ପଡେ। ଓକେ, ଦେନ୍ ଆଜ୍ ଏ ବ୍ୟାଟ୍ସମ୍ୟାନ ମୁଁ ଏ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ଯଦି ଆମ ୟଙ୍ଗଷ୍ଟରକୁ ଆପଣ 5ଟା ଟିପ୍ସ ଦେବେ ଯିଏ ଏବେ ଆକ୍ଚୁଆଲି ରିଅଲ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି, ତାଙ୍କ ଲାଇଫ କ୍ରିକେଟରେ ସେ ବନେଇବାକୁ ଚାହୁଁଛନ୍ତି, ତ ଦେନ୍ ସେ 5ଟା ଟିପ୍ସ ଚାହେ ସେ ସର୍ଟ ହଉ, ମାଇଣ୍ଡ ସେଟ୍ ହଉ, ୟା ଫିର୍ କଣ କଣ ରହିଛି ଗୋଟେ ବ୍ୟାଟ୍ସମ୍ୟାନକୁ ଗୋଟେ କମ୍ପ୍ଲିଟ ବ୍ୟାଟ୍ସମ୍ୟାନ ଭାବେ ପରିବର୍ତ୍ତନ କରିବାରେ କଣ ରହିବ ସେ 5ଟି ଟିପ୍ସ? ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ବିଙ୍ଗେ ବ୍ୟାଟ୍ସମ୍ୟାନ ଆପଣଙ୍କୁ ଆପଣଙ୍କ ବେସିକ ଠିକ କରିବାକୁ ପଡିବ, ଯୋଉଟା କି ବେସିକ ଆପଣଙ୍କର ଯଦି ଠିକ ନ ରହୁଛି ଆପଣ ଯେତେବେଳେ ଉପର ଲେବୁଲକୁ ଯିବେ ଆପଣଙ୍କୁ ସର୍ଭାଇଭ କରିବା କଷ୍ଟ ହେଇଯିବ, ଆପଣଙ୍କ ବେସିକ ଠିକ ରହିବା ଦରକାର, ଡିଫେନ୍ସ ହଉ ଡ୍ରାଇଭ ହଉ, ଯୋଉ ବେସିକଟା ଆପଣଙ୍କୁ ବଲ୍ ଛାଡ଼ିବା ହଉ ଏଇଟା ଆପଣ ଠିକ କରିବାକୁ ପଡିବ। ସେକେଣ୍ଡ ଜିନିଷ କହିବି କି ଆପଣଙ୍କୁ କନଫିଡେଣ୍ଟ ରହିବାକୁ ପଡିବ, କନଫିଡେଣ୍ଟ ଜିନିଷଟା ଗୋଟେ ଏମିତି ଜିନିଷ ଆପଣଙ୍କୁ କେହି ଦେଇପାରିବେନି, ସେଇଟା ନିଜ ଭିତରୁ ଆସିବ, ସେଇଟା ଆପଣଙ୍କୁ କନଫିଡେନ୍ସ ରହିବାକୁ ପଡିବ। ଆଉ ଗୋଟେ ଜିନିଷ ହଉଛି ଆପଣଙ୍କୁ ନିଜ ଆବିଲିଟି ଉପରେ ବିଲିଭ କରିବାକୁ ପଡିବ, ଯୋଉଟା ସେଲ୍ଫ ବିଲିଭ, ଆପଣ କରିପାରିବେ ବୋଲି
এনিহোয়ার করে পারিবে, এনি বোলিং আটাক করে করে পারিবে, এনি টিম এগেইনস্ট করে পারিবে। আপনার সেইটা আপনার মাইন্ডে রাখবার আছে। এটা সব মাইন্ড গেম, ক্রিকেটটা আপন আজকের ডেটে দেখবে পুরা মাইন্ড গেম চলছে। আপন মহেন্দ্র সিং ধোনি কো দেখবে সে কেমিতি নিজ মাইন্ড গেম রে বহুত টিম কো সেমানে ডিফিট করে দিয়ন্তি, হরাই দিয়ন্তি। তো ফোর জিনিস কবি প্যাসনেট যেটা আমি কৌলি আপনার যদি আপনার সেটিকে প্যাসনেট না দেন আপনার আগুক যাই পারবে। আপনার আজ হার্ডওয়ার্ক করলে দেন দুই দিন পরে সে হার্ডওয়ার্কটা আপনার বন্ধ হয়ে যাব পুনে। আপনার যদি সেটিকে প্যাসনেট না আপনার ডে ইন ডে আউট হার্ডওয়ার্ক করে পারবে না। ফিফ জিনিস কবি আজকা ডে রে ক্রিকেটটা ফটাফট ক্রিকেট হয়ে গেল, এমনি গেম হয়ে গেল কি আজকাল সব ইয়ংস্টর মানে বেশি ছোট ফর্মাট কু পছন্দ করছেন। কিন্তু মেন মেন ক্রিকেট ক্রিকেট রয়েছে আপনার টেস্ট ম্যাচ রে। আপনার দেখুথিবে টেস্ট ম্যাচ রে যেতিকি এক্সাইটমেন্ট যেতিকি মজা রয়েছে সেতিকি মজা আপনার টি টোয়েন্টি ওয়ান ডে ফর্মাট রে পাইবেন। আও মেন ফোকাস করিবা কথা আজিকা ডেট রে ফিটনেস। আজিকা ইয়ংস্টর যদি ফিটনেস আর নিজ ডায়েট উপর ফোকাস করিবে দেন তাঙ্কো ক্যারিয়ারটা স্মুথ হব আৰু মানে বহুত দিন যায় আগু খেলি পাৰিব। Yes. আমি গোটেই জিনিস দেখিছে কি যেতিয়া ইন্টারন্যাশনাল কু আপোনাক গতি কৰন্তি যোটি বৰুণ চক্ৰৱৰ্তী কু প্ৰবলেম আছিলা, বহুত সারা প্লেয়ার কু প্ৰবলেম আছে, গোটেই ইউ ইউ টেষ্ট থাকে সেটা আপোনাক পাস কৰিবকু পৰিতে যোটি কি আপোনাক ফিটনেস দ্বাৰা হি সে টেষ্ট পাস কৰি পাৰিবে। তে সেমিতি কিছি লেবল সেট হৈছি ওড়িশা ক্রিকেট রে যোটি আপোনাক কিছি টেষ্ট পাস কৰি কি আপোনাক ৰঞ্জি ৰে চান্স মিলে কি নাই, আপোনাক ফিটনেস লেবল বি এবে দেখা যাওছি। নিহাতে নিহাতে ফিটনেস লেভেলটা ওড়িশা ক্রিকেট রে বহুত বর্ষ হেলা, ইয়ার ইউ ইউ টেস্ট তো বহুত বর্ষ হেলা চালিলাণি, মু কইবি কি 10 বর্ষ হেলা ইউ ইউ টেস্ট চালি। তো এবে ইউ ইউ টেস্ট সহ আউ গোটে জিনিস আড হয়েছে যেটা কি ইন্ডিয়ান টিম রে চালিছি 2 কিলোমিটার আপনার 8 মিনিট রে কমপ্লিট করিবার অছি, 8 মিনিট রে 2 কিলোমিটার কমপ্লিট করিবার অছি। আউ ইউ ইউ টেস্ট রে তার লেভেল অছি আপনার 17.2 মারিবাকু পড়িব, 17.2 লেভেল যদি আপন মারুচন্তি তাহলে আপন ইয়ো টেস্ট পাস করলে পাস, নহলে আপন ইয়ো টেস্ট পাস করলে। তো এবার আপন ক্রিকেট কো আরম্ভ করলে সে সময় রে আপনক ঘরে অধিক কি সাপোর্ট করুতলে নাই ক্রিকেট খেল? যেমতি কইলে কি প্যারেন্টস সাপোর্ট নিহাতি দরকার সবু, নট অনলি ক্রিকেট সবু ক্ষেত্রে রে সবু কোনো ক্ষেত্রে যদি কিছু গোটে জিনিস চুজ করুচি পাছুচি তা ক্যারিয়ার করিবা পাই দেন প্যারেন্টস সাপোর্ট নিহাতি দরকার। আর আমার ঘরে প্যারেন্টস বহুত সাপোর্ট দিবে, কারণ অনেস্টলি কইও গলে পাঠ একদম মোর ভালো হুয়েনি, যেহেতু পাঠ ভালো হয় নথিলা দেন ঘরে মতে বি মনা কলেনি কি নাই তো ক্রিকেট খেলেনি বলি। তো যেহেতু টেনিস বল রে ওড়িশা বাহারকু যাইকি ওড়িশা পাই খেলুথিলি, তো ঘরে ভাবুথিলে কি নাই তা পাখে কিছু অছি সেমতি কিছু ট্যালেন্ট যে কি আগুকু যাই কিছু করি পারিব। তো মতে ঘরে বহুত মোরালি করন্তি ব্যাক করন্তি। আইয়া আমি দেন আগুটি জিনিস আমি জানিবাকু চাইবো আপনক মাতা পিতাক নাম আর কোন কহিবাকু চাইবে আজির এই লাইফ রে আপনক মাতা পিতাঙ্কু। মো ড্যাডিঙ্ক নাম হেলা ক্ষেত্রমোহন লেঙ্কা, মমিঙ্ক নাম হেলা রঞ্জিতা লেঙ্কা। মা বাপাঙ্কু আমি কোন কহিপারিবি মানে বিং এ সন মানে থ্যাংক ইউ বি কইবা বি বহুত কম হব কি তাঙ্ক পাই মু আজি যাহা কিছু বি ছোট বি অ্যাচিভ করিছি তো অল অ্যাবাউট দেম মম ড্যাড। সর্বপ্রথমে আপনক মাতা পিতাঙ্কু এন্টায়ার ক্রিকেট বাণী ফ্যামিলি তরফরু বহুত বহুত শুভেচ্ছা ও শুভকামনা। সে যে পুয়কু জন্ম করছেন, যে লালকু জন্ম করছেন, সে ওড়িশার প্রত্যেক কোণে ওড়িশা বাহারে বি যাই তাঙ্ক নাকু উজ্জ্বল করিছেন্তি রোশন করিছেন্তি। আজি যদি আপনক বাপাঙ্কু ক্ষেত্র স্থানকু যদি কেই জানিছেন্তি তাহলে সুজিত লেঙ্কাকর ড্যাড বলি কে জানিছেন্তি, তা আঠ রো বড় গর্বর কথা আপনক বাপাঙ্ক পাই কিছি হেই ন পারে। নিশ্চিত বাপরে আপনক যো হার্ড ওয়ার্ক অছি আদর আপন আহুরি কষ্ট করন্তু আগু বড়ন্তু আর তা সহিত আপনক বাপা মাঙ্কু এতে খুশি দিয়ন্তু, কাইনা না যেতে খুশি দেলে তো কম রহিব কাইনা বাপা মাঙ্কর ঋণ কেহি সুজি পারিবেনি। কিন্তু গোটে পুয় হিসাবে আপন আজি পর্যন্ত যেতিকি তাঙ্কু খুশি দেইছন্তি সেটা বি বহুত কম পিলা সেটা দেই থান্তি। গোটে লেবুলরে যাইকি নিজে নিজকু সেট করিবা সবু প্রকারিয়া যদি টেনশন কু দেখিবা তাহলে নিশ্চিত ভাবরে সূত্র ধারা তো আপনক মা বাপা, কিন্তু সে ধারার কিরদার কু আপন লিভেইছন্তি সেতি পাই আপনকু বি ধন্যবাদ।
ଏମିତି ଆପଣ ଆଗକୁ ବଢୁଥାନ୍ତୁ, ଆମର ଏଟା ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ମାଆଙ୍କର ହାତ ରନ୍ଧା ରୋଷେଇ ସବୁ ପୁଅଙ୍କର ବହୁତ ପସନ୍ଦ ଥାଏ, ଏମିତି କୋଉ ଡିଶ୍ ଅଛି ଯୋଉଟିକ ଆପଣ ଖାଇଲେ ଆପଣଙ୍କ ପେଟ ଭର୍ତ୍ତି ହେଇଯାଏ ଆଉ ସେଦିନ ଆପଣ ବହୁତ ସାରା ରନ୍ ବି ବନେଇଥାନ୍ତି? ନାଇଁ, ମୋ ମମି ବହୁତ ହି ଭଲ ରୋଷେଇ କରନ୍ତି, ଆଉ ଏମିତି ନୁହଁ କି ଗୋଟେ ସିଙ୍ଗଲ ଡିଶ୍ ନୁହେଁ, ସେ ଭେଜ୍ ବହୁତ ଭଲ ବନାନ୍ତି। ଆଜ୍ଞା, ମୋ ଡାଡି ବି ବହୁତ ଭଲ କୁକର, ଭଲ ଭଲ କୁକ୍, ତ ସେ ଯେବେ ଆମ ଘରେ ନନ୍ ଭେଜ୍ ହୁଏ ତ ଡାଡି ରୋଷେଇ କରନ୍ତି, ଯେବେ ଭେଜ୍ ହୁଏ ତ ମମି ରୋଷେଇ କରନ୍ତି। ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ କେବେ ଭାବିଛନ୍ତି କି ମୁଁ ମୋ ଲାଇଫରେ ତ ବହୁତ ସେଞ୍ଚୁରୀ ବନେଇଛି କିନ୍ତୁ ରଞ୍ଜିରେ ସେଞ୍ଚୁରୀ ରହିବାଟା ନିହାତି ଜରୁରୀ, କେବେ ଏଟା ମାଇଣ୍ଡରେ ଆସିଛି? ଡେଫିନେଟଲି ଡେଫିନେଟଲି, ସେଟା ଗୋଟେ ଡ୍ରିମ୍ ଡ୍ରିମ୍ ଫାଷ୍ଟ କ୍ଲାସ କ୍ରିକେଟରେ ଗୋଟେ 100 କରିବା, ନଟ ଓନ୍ଲି ଗୋଟେ, ବହୁତ ସାରା କଲେ ବହୁତ ଭଲ କଥା। ଆଜ୍ଞା, ତ ହଁ, ତ ମୁଁ କହିବି କି ସେଟା ଏବେ ବି ଗୋଟେ ଡ୍ରିମ୍ ଅଛି, ତ ସେଟା ଯେବେ ହବ ମୁଁ ଫାଷ୍ଟ ତମକୁ କଲ୍ କରିବି କି ବୁଝେ, ଚାଲ ମୁଁ ଫାଷ୍ଟ କ୍ଲାସ ରେ ମୋର ଫାଷ୍ଟ 100 କଲି। ୱାଓ, ଦେନ ନା ମେ ଉସ୍ ଟାଇମ୍ ବୋଲୁଙ୍ଗା କି ହୁ ନେହି ହୁଙ୍କାର ହେ ଦମ ନେହି ଦମଦାର ହେ। ଭାଇ ଦେଖିଏ, ପେହଲେ ଜମାନେ ପେ ଅର୍ଦ୍ଧ ଶତକ ସେ କାମ ଚାଲ ରହା ଥା, ଲେକିନ ହମାରେ ଶାନଦାର ସୁଜିତ ଭାଇ ଅଭି ଶତକ କେ ରଥ ପେ ସବାର ହେ। ରଞ୍ଜି ଟ୍ରଫି ପେ ଜଡ ଦିଆ ହେ ଶତକ, ବତା ଦିଆ ହେ ସାବିତ କର ଦିଆ ହେ ସବକୋ କି ମେ ବି ଶତକ କା ବୀର ହୁଁ। ନେକ୍ସଟ କ୍ୱେଶ୍ଚିନ ଆମେ ଆସିବା ସେ ଶତକ ଉପରେ, ଯେହେତୁ କଳାହାଣ୍ଡି କପ୍ ନିଶ୍ଚିତ ଭାବରେ ଆପଣ କହିଲେ ଓଡ଼ିଶାର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ, ସମସ୍ତଙ୍କୁ ନିଜର ଟ୍ୟାଲେଣ୍ଟ ଦେଖାଇବାକୁ ମିଳିଥାଏ ସେଠି। ଆପଣ 174 ପାରି କେନ୍ଦ୍ରାପଡ଼ା ଏଗ୍ନେଷ୍ଟରେ, ଦେନ୍ ଅନୁଗୁଳ ଏଗ୍ନେଷ୍ଟରେ ଆପଣ 101 ନଟ୍ ଆଉଟ, ଦୁଇଟି ମ୍ୟାଚ୍ରେ ଆପଣ ନଟ୍ ଆଉଟ୍ ଥିଲେ। ଆଜ୍ ଏ କ୍ୟାପ୍ଟେନ୍ ଫ୍ରଣ୍ଟ ଅଫ୍ ଦ ଲିଡ୍, କୋଉ ହିସାବରେ ମାଇଣ୍ଡସେଟ୍ ଚାଲିଥିଲା ଆଉ ସେ 174 ଗୋଟେ ବଡ଼ ପାରିକୁ ଆପଣ କୋଉ ହିସାବରେ ବୟାଁ କରିବେ ଆମ ଶ୍ରୋତା ବନ୍ଧୁଙ୍କ ସାମ୍ନାରେ? ବହୁତ ହି ଭଲ ମ୍ୟାଚ୍ ଥିଲା, କେନ୍ଦ୍ରାପଡ଼ା ସହିତ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଥିଲା, ଟସ୍ ସେମାନେ ଜିତିଥିଲେ କେନ୍ଦ୍ରାପଡ଼ା ବାଲା, ଆମେ ବି ଚାହୁଁଥିଲୁ ବ୍ୟାଟିଂ କରିବାକୁ, ତ ସେ ଫର୍ଚୁନେଟଲି ଆମକୁ ଟସ୍ ଜିତିକି ସେମାନେ ବ୍ୟାଟିଂ ଦେଇଦେଲେ, ତ ୱିକେଟ୍ ବହୁତ ଭଲ ଥିଲା, ତ ଆମର ଇନିସିଆଲ 2 ୱିକେଟ୍ ପଡିଗଲା, ଓପନର ଆଉ ୱାନ୍ ଡାଉନ୍ ବ୍ୟାଟ୍ସମ୍ୟାନ୍ ଆଉଟ ହେଇଗଲେ, ଦେନ୍ ମୁଁ ଯେହେତୁ ସେକେଣ୍ଡ ଡାଉନ୍ ବ୍ୟାଟିଂ କରେ, ତ ଇନିସିଆଲ ଫେଜ୍ ରେ ଗିରିଜା ରାଉତଙ୍କ ସହିତ ଗୋଟେ ଭଲ ପାର୍ଟନରସିପ୍ ହେଲା, ଦେନ୍ ସେଇଟା ଧୀରେ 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 ଗୋଟେ ବଡ଼ ଫରୱାର୍ଡକୁ, ଯେତେବେଳେ ମତେ ମତେ ଫିଲ୍ ହେଲା କି ନାଇଁ ମୁଁ ୱେଲ୍ ସେଟ୍ ଅଛି, ଦେନ୍ ମୁଁ ମୋ ଷ୍ଟ୍ରୋକ୍ ଖେଳିବା ଆରମ୍ଭ କଲି, ଆଉ ଆଟ୍ ଦ ଏଣ୍ଡ ଅଫ୍ ଦ ଡେ ଗୋଟେ ବଡ ଟୋଟାଲ ହେଇଗଲା। ଏମିତି କିଛି ପ୍ଲାନ୍ ନଥାଏ କି କୌଣସି ପ୍ଲେୟାର ଭାବିକି ଯାଆନ୍ତିନି କି ମୁଁ ଆଜି ଗୋଟେ ବହୁତ ବଡ ରନ୍ କରିଦେବି କି ବଡ଼ 5 କି 6 ୱିକେଟ୍ ନେଇଯିବି, ବଟ୍ ମାନେ ପଡ଼ିଆକୁ ଗଲା ପରେ ସେ ଧୀରେ ଧୀରେ ସେ ଜିନିଷଟା ଆପଣ ଯାହା ପ୍ରାକ୍ଟିସରେ ଆପଣ କରିଥାନ୍ତି ପ୍ରାକ୍ଟିସ, ତାର ରିଫ୍ଲେକ୍ଟଟା ମ୍ୟାଚ୍ରେ କରେ। ଆଜ୍ଞା, ନିଶ୍ଚିତ ଭାବରେ। ଅନୁକୂଳ ସହିତ ଯେତେବେଳେ ଆପଣ ବ୍ୟାଟିଂ କଲେ ସେ ସମୟରେ ଯୋଉ ସେଞ୍ଚୁରୀ ଜଡି ଲଗେଇଥିଲେ ଆପଣ, ତାର ଅନୁଭୂତି କଣ ଥିଲା, କୋଉ ହିସାବରେ ଆପଣ ଭାବନା ସହିତ ବ୍ୟାଟିଂ କରିଥିଲେ ମୈଦାନରେ? ସେଇ ମ୍ୟାଚଟା ଯେହେତୁ 50 ଓଭର୍ସ ମ୍ୟାଚ୍ ଥିଲା, ବଟ୍ ବର୍ଷା ଯୋଗୁଁ ମ୍ୟାଚ୍ ଡିଲେ ହେଇକି ରେଭେନ୍ସାରେ ମ୍ୟାଚ୍ ଥିଲା, 50 ଓଭର୍ସ ମ୍ୟାଚ୍ଟା 20 ଓଭର୍ସକୁ ହେଇଗଲା, ତ ମୋ ପାଇଁ ସ୍ପେଶାଲ ମୋମେଣ୍ଟ ଥିଲା କି ମୁଁ T20ରେ କେବେ 100 କରିନଥିଲି, ତ ଯେହେତୁ ଯେହେତୁ ସେଟା 20-20 ହେଇଗଲା, ଦେନ୍ ମୁଁ ମୋ ଆଡୁ ଯେହେତୁ ଟସ୍ ଜିତିଲା ପରେ ଆମେ ବ୍ୟାଟିଂ କଲୁ, ମୁଁ ମୋ ଆଡୁ ମୋ କୋଚକୁ କହିଲି କି ଆଉ ଏ ମ୍ୟାଚ୍ରେ ମୁଁ ଓପେନ୍ କରୁଛି, ତ ସେ କହିଲେ କି ତୁ ଓପେନ୍ କରିବୁ, ମୁଁ କହିଲି ହଁ ଓପେନ୍ କରିବି, ନା ଆଚ୍ଛା ହଉ ଠିକ୍ ଅଛି, ତ ଦେନ୍ ଓପେନ୍ କଲି, ତ ଦେନ୍ ଗୋଟେ ଭଲ ଷ୍ଟାର୍ଟ ମିଳିଲା, ଷ୍ଟାର୍ଟଟାକୁ କନଭର୍ଟ କଲି, ଚେଷ୍ଟା କଲି ବଡ ରନ୍ କରିବାକୁ, ଦେନ୍ ଲାଷ୍ଟ ବଲ୍ରେ ହିଁ ମୋର ଗୋଟେ 2 କଲି, ଯୋଉଟା କି ମୋର 100 କମ୍ପ୍ଲିଟ୍ ହେଲା। ଆମେ ଦେଖିଛେ କିଛି ସମୟ ଧରି ଓଡ଼ିଶା କ୍ରିକେଟର ଟିକେ ପରିବର୍ତ୍ତନ ଆଗ ଅପେକ୍ଷା ଏବେ ଟିକେ ବହୁତ ଭଲ ଭାବରେ ସିଷ୍ଟମେଟିକାଲ ସବୁ କିଛି ଚାଲିଛି, ଯେମିତି ଆପଣ ଟିକେ OCL ଓଡ଼ିଶା ଚମ୍ପିଅନ ଲିଗ୍ ବିଷୟରେ ଆପଣ କହିଲେ, ଏମିତି ଆହୁରି କିଛି ଭାବନା ରଖିଛି OCL ମାଇଣ୍ଡରେ ଯେ କି ଯୋଉଠି ପ୍ଲେୟାର ମାନେ ନିଜର ଟ୍ୟାଲେଣ୍ଟକୁ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରିପାରିବେ, ଆଉ ତା ସହିତ ସାୟଦ ସେଠୁ ବହୁତ ସାରା ୟଙ୍ଗଷ୍ଟର ମାନଙ୍କୁ ବି ଚାନ୍ସ ମିଳିବ ଓଡ଼ିଶା ଟିମ୍ ପାଇଁ ଖେଳିବାର? ନିହାତି, କାରଣ ଆପଣଙ୍କର ଓଡ଼ିଶା କ୍ରିକେଟ ଆସୋସିଏସନ ଏବେ 2024 ଭିଜନ 24 ଗୋଟେ ନୂଆ ଜିନିଷ ବାହାର କରିଛି, ଯୋଉଟା କି ସବୁ ସବୁ ଡିଷ୍ଟ୍ରିକ୍ଟରେ ଯାଇକି ଗୋଟେ ଗୋଟେ ଏକାଡେମୀ, କ୍ରିକେଟ ଏକାଡେମୀ ବନେଇବାର ପ୍ଲାନ କରିଛି, ତ ଧୀରେ ଧୀରେ ଓଡ଼ିଶା କ୍ରିକେଟ ଗୋଟେ ଭଲ ସ୍ତରକୁ ଯାଇ କଣ ଡିରେକ୍ସନ ଆଡକୁ ଭଲ ଡିରେକ୍ସନ ଆଡକୁ ଗତି କରୁଛି, ଆଉ ଯେମିତିକି ଦେଖନ୍ତୁ
ୱାସିମ ଜାଫରଙ୍କୁ ଆଜ ଏ ମେଣ୍ଟର ଆଜ ଏ କୋଚ ଆଣିକି ମାନେ ପିଲାମାନେ ଆହୁରି ପ୍ରଫେସନାଲ ହେଇପାରିବେ, ଯୋଉମାନେ କ୍ରିକେଟ କହିବି କି ଖେଳିବାର ଯାହାର ୱିକନେସ ଅଛି ସେମାନେ ଏଇସବୁ ଜିନିଷ ଦେଖିକି ଆହୁରି ତାଙ୍କର ଇଣ୍ଟରେଷ୍ଟ ଆହୁରି ବଢିବ କି ୱାସିମ ଜାଫରଙ୍କୁ ପାଖରେ ପାଇକି ସେ ଜିନିଷ ଗୁଡା ନିହାତି ପିଲାମାନଙ୍କୁ ମୋଟିଭେଟ କରିବ ୟଙ୍ଗଷ୍ଟର ମାନଙ୍କୁ, ଆଉ ଆଶା କରୁଛି ଏଇଟା ଆଗକୁ ବହୁତ ଭଲ ହବ। स्वागत करीबी हैशटैग क्रिकेट वाणी क्लास से। पहला क्वेश्चन आपके सामने ये रखना चाहूंगा कि इंडिया टीम रो निकनेम कौन रही थी? इंडिया टीम रो निकनेम ब्लू टाइगर। यस राइट, ब्लू टाइगर आप कही परिवे, मेन इन ब्लू कही परिवे। राइट, प्रथम क्वेश्चन आपण पूरा पूरी सठिक देइछंती। नेक्स्ट क्वेश्चन, प्रोफेसर ऑफ क्रिकेट कहा को कुआ जाए, को प्लेयर को क्रिकेट रो प्रोफेसर कुआ जाए थे? मोहम्मद हफीज। वाओ, किलर ऑफ क्रिकेट कहा को कुआ जाए थे? नो डाउट डेविड मिलर। वर्ल्ड कप रे प्रथम डबल सेंचुरी को बैट्समैन अख्तियार करी थे? वर्ल्ड कप रे प्रथम डबल सेंचुरी को बैट्समैन अख्तियार करी थे? क्रिस गेल। वाओ, नंबर 6 क्वेश्चन, नंबर 5 क्वेश्चन एब्सोल्युटली राइट। व्हाइट शार्क को प्लेयर को कहा जाए? व्हाइट शार्क शेन वाटसन। वाओ, क्लब लगाई दीजिए हमारे जितने भी दर्शक हैं। वर्ल्ड रो सबुठारु रिचेस्ट क्रिकेट कंट्रोल बोर्ड कोठी अवस्थित, को क्रिकेट बोर्ड को रिचेस्ट क्रिकेट बोर्ड कहा जाए था? बीसीसीआई। चलिए, प्रिंस ऑफ क्रिकेट को प्लेयर को आख्या दिया जाए थी? प्रिंस ऑफ क्रिकेट ब्रायन लारा। वाओ, एब्सोल्युटली राइट। देन नेक्स्ट क्वेश्चन, फास्ट इंडियन क्रिकेटर ओडीआईस रे दिनिकिया क्रिकेट रे हैट्रिक नहीं थी वा बॉलर किए? ओडीआईस रे हैट्रिक नहीं थी वा? चेतन शर्मा। एब्सोल्युटली राइट, चेतन शर्मा। देन टी20 रे 5 विकेट हॉल ହେଇଥିବା ମାନେ ପଞ୍ଜା ଖୋଲିଥିବା ପ୍ରଥମ ବୋଲର କିଏ ଇଣ୍ଡିଆ ପାଇଁ? ଆଉ ଟି20 ରେ 5 ୱିକେଟ୍ ହୋଲ୍ଡ ନେଇଥିବା ପ୍ଲେୟାର ହେଲେ ୟୁଜବେନ୍ଦ୍ର ଚହଲ। ହୁଇଚ୍ ଟିମ୍? ଏଗେନଷ୍ଟ ଇଂଲଣ୍ଡ। ଇଂଲଣ୍ଡ ରାଇଟ। ନେକ୍ସଟ କ୍ୱେଶ୍ଚିନ୍ ମେ ଆପକୋ ହରା କେ ରହୁଙ୍ଗା, ୟେ ମେରା ୱାଦା ହେ। ନେକ୍ସଟ କ୍ୱେଶ୍ଚିନ୍ ଆପକେ ସାମନେ ରଖୁଙ୍ଗା, ପହଲା ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ କୌନ ସା ଷ୍ଟାଡିୟମ ପେ ଖେଲା ଗୟା ଥା, ଅର ଦୋ ଟିମ୍ ଜୋ ଆପସ ପେ ଭିଡେ ଥେ ଉସ ଟିମ୍ କା ନାମ କ୍ୟା ହେ? दोनों टीम का नाम क्या है? फर्स्ट टी20 मैच हुआ था न्यूजीलैंड वर्सेस ऑस्ट्रेलिया। राइट, वो स्टेडियम रे खेला जाय थला? स्टेडियम मन नहीं, नो आईडिया। देन एडिलेड रे खेला जाय थला प्रथम टी20 मैच। ओके, आपण जने रणजी प्लेयर। देन जदि आपनको ये क्वेश्चन रो आंसर जणा थिबो ताले मु आपन पय ताली लगेबी। प्रथम रणजी मैच को मसिया रे खेला जायतिला? रणजी रो आरंभ 1934। 1934 राइट, 34 राइट त? यस राइट। क्वेश्चन मु आपनको पचारी होउ छेंबी, ओडिशा पई एमिति एक प्लेयर जे आईपीएल खेली आईपीएल रे अर्धशतक हासिल करिचंदी, से प्लेयर को ना कौन आ को टीम एग्नेस्ट रे से आईपीएल अर्धशतक हासिल करिथिले? ये करिथिले एटा तो बहुत इजी अछि, का सहित करिथिले भाबे रो विप्लव सामंत रे। यस नो डाउट, को टीम टीम एग्नेस्ट जिला मैच ଇଣ୍ଡିଆର ଏବେ ଯୋଉ 2 ଓପନର ଅଛନ୍ତି ତାଙ୍କ ନାଁଟା କୋଉଠୁ ଷ୍ଟାର୍ଟ ହଉଛି? ଇଣ୍ଡିଆର ଏବେ ଯୋଉ ଟେଷ୍ଟ ଓପନର ରୋହିତ ଶର୍ମା, ରାଜସ୍ଥାନ ରୟାଲ୍ସ।
राइट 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 देन डे राय दुरुस्त है क्रिकेट वाणी क्लास इज एब्सोल्युटली माइंड ब्लोइंग आपण बहुत सारा पुराना क्वेश्चन आंसर देखते जोपाई आम आपको बहुत बहुत धन्यवाद ज्ञापन करू जय हो बहुत मजा आसला भाई आप सहित कथबार्ता जाओ जो कि सायरी जोटिक मो नन स्टप एटा सब अलग टाइप रहा है इंटरव्यू में जोटिक आम प्लेयर अचिवमेंट करें कि लिखी था जोटि मुझे आपके शुणा को चाहिए जोटिक शायद मत ए लोक मन रखी था कि सपने उन्हीं के सच होते हैं अर्ज किया है कि सपने उन्हीं के सच होते हैं जिनके सपनों में जान होती है पंखों से कुछ नहीं होता हौसला से उड़ान होती है कि मिसाल ऐसा बन जाओ जैसे सब देखते ही रह जाए मुकाम ऐसा पाओ सब दंग रह जाए और जन्नत से ज्यादा सकुन तब मिलेगा जब बाप का पहचान तुम्हारे नाम से हो जाए उससे बड़ी बात कुछ नहीं वाह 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 थैंक यू वो कहते हैं कि हर थैंक यू सो मच कि वो कहते हैं कि हर पतंग को एक ना एक दिन कचड़े के डिब्बा पे जाना होता है कि हर पतंग को एक ना एक दिन कचड़े के डिब्बा पे जाना होता है लेकिन उससे पहले आसमान को छूना होता है तो कभी कभी ना आपको गालियां बहुत पड़ती है आज ए प्लेयर आज ए कमेंटेटर आज ए स्पोर्ट्समैन लेकिन वो गालियां कभी ना कभी तालियों पे भी तब्दील हो जाता है तो वो काम आपके साथ में भी ये काम हुआ है कभी आपके जितने भी फैंस है बहुत सारे ऐसे भी फैंस होंगे कि अरे यार ये सुजीत क्या कीपिंग कर रहा है क्या बैटिंग कर रहा है ऐसे भी कभी फेस हुआ है आपके साथ लेकिन अब देखिए जब आप जो उतरते हैं मैदान पे चाहे कोई छोटे लेवल का आप जब भी क्रिकेट खेलते हैं बड़े स्टेज से आकर तो फिर अरे यार सुजीत आया है यहाँ पे खेलने के लिए चलो उसका खेल देखते हैं तो ये एक ग्राविंग जो सेट किए हैं आपने तो ऐसे कहते हैं कि तेरी आज की मेहनत तुझे कल पहचान देगी हर वो लंबी रात जो तूने मेहनत करके बिताई है वो तुझे कल जरूर उसका इनाम देगी मैं ऐसा कहता हूं कि कुछ पाने के लिए कुछ खोना जरूरी है क्योंकि खोने के बाद पाने का कीमत आपको पता चलता है ना ये सवाल समझते हैं ना जवाब समझते हैं ना ये सवाल समझते हैं ना जवाब समझते हैं ओडिशा पे जितने दर्शक है शानदार सुजीत लिंका को क्रिकेट का नवाब समझते हैं कि काम ऐसा करो जैसे नाम हो जाए नाम ऐसा करो नाम सुनते ही काम हो जाए काम नाम के बीच पे बनाया है अपनी पहचान जनाब का नाम है सुजीत भाईजान जो खिलाड़ी पानी से नहाता है वो सिर्फ लिबास को बदलता है कि जो खिलाड़ी पानी से नहाता है वो सिर्फ लिबास को बदलता है लेकिन जो खिलाड़ी पसीना से नहाता है वो शायद इतिहास को बदलता है थैंक यू वेरी मच सुजीत लिंका ज्वाइन मी हियर इंस्टाग्राम लाइव मेरे लिए टाइम देने के लिए पूर्वर जाओ जाओ मुझे आपको खाली छोटिया क्वेश्चन गोटे करी जहाँ विषय में लास्ट को पचारि सुशांत साहू निश्चिंत भाव से मो हृदय सबुदिन थे जहाँ आम आपको पाइचे आपण से शिष्य कहले अपृत्ति हम ना आप बहुत किसी शिखे विकेट किपिंग हूँ बैटिंग हूँ आज ए पर्सन आज ए प्लेयर आज ए सीनियर आपण कौन कह चाहिए सुशांत साहू के विषय में मुझ तो बहुत किसी कहे किंतु मो कह आपको आज बहुत इम्पोर्टाट रही किसी अभुला स्मृति सहित अच्छी सेयार करेंगे सुशांत साहू तो मुझे सुशांत के डाके निकनेम हिसाब से बाबू डाके तो बाबू विषय कह बहुत ही सॉफ्ट हार्टेड पर्सन मान बहुत ही काइंड बहुत ही सॉफ्ट बहुत ही लविंग पर्सन से मु केबे भी मु ताकु आज मु भाबे नि मु ता गुरु बोली बट से ता निजे अड़ कुए आज्ञा ताकु गोटे आज आज बड़ भाई गोटे मु देखे तो सी किंतु मते एते एते एडमायर करे एते भल पाए जे से आ माने न कहले भी चलिबो कारण मु ताकु फोन करे न करे मन पकाए न पकाए बट सी तार मते फोन करी मेसेज करी तार भल पाए मते एनी टाइम से दोतिबो आ आउ गोटे कथा कहबि कि माने मोर माने किछि भी सुविधा असुविधा जति मु ताकु केबे भी जणैबि देन से 24/7 रेडी थाए मते हेल्प करियौ आउ बाबू पई मु एति कहबि कि तार फ्यूचर एंडेवर बहुत ही भलो हो भगवान पाखरे मोर एति प्रार्थना आउ तम इंस्टाग्राम चैनल बहुत ही सक्सेस बहुत ही ऊंचाई अचीव करू आउ तमे लाइफ रे बहुत सक्सेस जाते जाते आपका वाइफ वो भी क्रिकेट का बहुत दीवाने हैं बहुत पागल हैं
क्रिकेट भी खेलते हैं मेरे को जितना पता है, क्या बोलना चाहेंगे आपके वाइफ के बारे में, आपके लाइफ पार्टनर के बारे में जो क्रिकेट के साथ इतने जुड़े हुए हैं? मैं शायद भूल गया था लेकिन अंतिम फेज पर मेरे को याद आया और ये सवाल मैं आपके सामने रखना चाहूंगा। केते सपोर्ट करती आ केते कौन केमती आपण को बाघर केबे हेतला मैरिज आपण केबे करथला कौन रोल रही छी तंतर आपण को लाइफ रे? बहुत ही 2017 हमर मैरिज बहुत ही जेतु सी भी गोटे स्पोर्ट्स पर्सन थिले त सी गोटे पर्सन को बुझंती क्रिकेट पड़े आज स्पोर्ट्स पर्सन मते केते टाइम देवा को पड़े गेम प्रति फैमिली पे कौन टाइम देवा को पड़े सीटा एक्चुअली बुझंती जो जो कि मते मो रोल मते मो काम करिया पे मते टिके इजी हुए यस नॉर्मल फैमिली लाइफ प्रोफेशनल लाइफ पर्सनल लाइफ तो जतर मिसि जाए देन प्रॉब्लम क्रिएट हुए तो जेतु से घर सब कथा मैनेज कर दिखती बुझी दिखती तो मते मो प्रोफेशनल लाइफ उपर कैरियर उपर मते टिके भाबियो को टाइम मिले बहुत ही सपोर्टिव बहुत ही केयरिंग आउ तांको कथा न कहले ही भलो आई जस्ट लव हर यस अपन को पुओ जियो जानिन न जानिबे मोर गोटे 2 वर्ष रे पुओ ता ना आला जॉन मुँ आज लाइव शो रे कहूँ शायद सी कौन भाभी थे मुझे जाननी बड़ हेले कौन भाभी क्रिकेटर बनबे या फिर किसी अलग लाइन किंतु जो भी से पहुँचे से आप गर्व महसूस करेंगे मुझे यहाँ भी चाहे कि आप जो जिन हासिल करना से जिन हासिल करपन को पूरा करूँ भाउज नाटा आम जानवाक चाहिए गोटे साइड आपण जो बोंडिंग क्रिकेट क्रिकेटर क्रिकेटर भितर आम कह चाहू प्रथम आप कहे कहानी हो तुम मैं मांगू तो दुआ हो तुम सच कहूँ तो सुजीत का मोहब्बत हो तुम बहुत प्यार करते हैं आप उनसे और आपका ये प्यार इश्क मोहब्बत ऐसे ही सही सलामत रहे।